କହିଲେ ଆରେ ମହାରାଜ, ଆମମାନଙ୍କ ବଳ ଅପେକ୍ଷା ଜରାସନ୍ଧର ସୈନ୍ୟ ବଳ ବହୁତ ଶକ୍ତିଶାଳୀ, ଅକ୍ଷଣୀ ଅକ୍ଷଣୀ ସୈନ୍ୟ ଅଛନ୍ତି, ତେଣୁ ସେ ପୁରା ଯୁଦ୍ଧରେ ତାଙ୍କୁ ପରାଜୟ କରିବା ସମ୍ଭବ ନାହିଁ, ଏକମାତ୍ର ଦ୍ୱନ୍ଦ୍ୱ ଯୁଦ୍ଧରେ ତାଙ୍କୁ ପରାଜୟ କରାଯାଇପାରିବ, ଦ୍ୱନ୍ଦ୍ୱ ଯୁଦ୍ଧ, ଏଥର କିଏ ଯୁଦ୍ଧ ହେଉନି, ଫେସ୍ ଟୁ ଫେସ୍, ଯେଉଁଟାକି WWE ବର୍ତ୍ତମାନ ଚାଲିଛି, ସେ ପ୍ରକାର ଦ୍ୱନ୍ଦ୍ୱ ଯୁଦ୍ଧ ଯାହାକୁ ଗଲା ମଲ୍ଲ ଯୁଦ୍ଧ, ବ୍ରହ୍ମଣ୍ୟ ବ୍ରାହ୍ମଣ ହି ତପର ସ ବିପ୍ରୟ ବ୍ରାହ୍ମଣେ ଅଭ୍ୟର୍ଥିତ ୟତ୍ କିମପି ପ୍ରାର୍ଥୀ ତସ୍ସନ୍ କରହିଚିତ୍ କଦାଚିତ୍ ୟାଚକାନ୍ ନ ପ୍ରତ୍ୟକ୍ଷାତି। ଆଉ ତା ସହିତ ଦ୍ୱନ୍ଦ୍ୱ ଯୁଦ୍ଧ ଲାଗିବ କେମିତି, ହଠାତ୍ ତ କହିଲେ ହେବନି, ତେଣୁ ବ୍ରାହ୍ମଣ ବେଶରେ ଯିବାକୁ ପଡ଼ିବ, କାହିଁକିନା ସେ ବ୍ରାହ୍ମଣ ପ୍ରିୟ ଥିଲେ। ସେ ଜରାସନ୍ଧ ଭଲେଇ କୃଷ୍ଣଙ୍କ ବିରୋଧୀ, କିନ୍ତୁ ବ୍ରାହ୍ମଣ ପ୍ରିୟ। ହେ ଦେବ, ଭୀମସେନ ଦ୍ୱନ୍ଦ୍ୱ ଯୁଦ୍ଧେ ତାହାକୁ ପରାଜୟ କରିବା ସମର୍ଥ ହେବେ, ପରନ୍ତୁ ସେ ସତ ଅକ୍ଷଣୀ ଯୁକ୍ତ ହେଲେ ପରାଜୟ ସମ୍ଭବ ହେବ ନା। ଯଦି ସୈନ୍ୟବଳ ସହିତ ସେ ଥିବେ ତାହେଲେ ତାଙ୍କୁ ପରାଜୟ କେହି କରିପାରିବନି, କିନ୍ତୁ ଦ୍ୱନ୍ଦ୍ୱ ଯୁଦ୍ଧ ଯଦି ହେବ ତାହେଲେ ଭୀମସେନ ପରାସ୍ତ କରିପାରିବେ। ଉକ୍ତ ରାଜା ସର୍ବଦା ବ୍ରାହ୍ମଣ ହିତ ପରାୟଣ, ସୁତରାଂ ବ୍ରାହ୍ମଣଗଣଙ୍କର ପ୍ରାର୍ଥୀ ତ କୌଣସି ବିଷୟ କେତେବେଳେ ସେ ପ୍ରତ୍ୟାଖ୍ୟାନ କରନ୍ତି ନା। ଏହି ପ୍ରକାର ଠାକୁରଜୀ ଜାଣିଛନ୍ତି, କିନ୍ତୁ ଉଦ୍ଧବଜୀ ବି ଏକଥା ଜାଣିଛନ୍ତି। ଉଦ୍ଧବଜୀ କେମିତି ଜାଣିଲେ, ବୃହସ୍ପତିଙ୍କର ଶିଷ୍ୟ ସିଏ, ପଢ଼ିଥିଲେ ତାଙ୍କ ପାଖରୁ, ସେଇଥିପାଇଁ ସିଏ ପୁରା ଭବିଷ୍ୟତ କଥା କହୁଛନ୍ତି। ଏଠି କହୁଛନ୍ତି ଯେତେ ସମୟ ପର୍ଯ୍ୟନ୍ତ ସେନାମାନଙ୍କ ସହିତ ଜରାସନ୍ଧ ଥିବେ ତାଙ୍କୁ କେହି ପରାସ୍ତ କରିପାରିବେନି, ସମ୍ଭବ ନାହିଁ କୌଣସି ବୀର। ଯଦି ଏକାକୀ ତାକୁ ମୈଦାନକୁ ଅଣାଯାଇପାରେ, ଏକାକୀ ମାନେ ଦ୍ୱନ୍ଦ୍ୱ ଯୁଦ୍ଧ ପାଇଁ ଲଳକାର କରାଯାଇପାରେ ବା ତାକୁ ପ୍ରଚୋଦନ ମଞ୍ଜୁର ରାଜି କରାଯାଇପାରେ, ଯଦି ସେ ଦ୍ୱନ୍ଦ୍ୱ ଯୁଦ୍ଧ ପାଇଁ ପ୍ରତିଶ୍ରୁତି ଦିଅନ୍ତି ତାହେଲେ ଭୀମସେନ ତାଙ୍କୁ ପରାଜୟ କରିଦେବେ, କିନ୍ତୁ ଅକ୍ଷଣୀ ସେନାମାନଙ୍କ ସହିତ ସେ ଥିଲେ ଭୀମସେନ ପରାଜୟ କରିବାର ଅସୁବିଧା ହୋଇଯିବ। ଆଉ ସିଏ ବି ହଠାତ୍ ତ ମାଗିଲେ ଦ୍ୱନ୍ଦ୍ୱ ଯୁଦ୍ଧ ପାଇଁ ରାଜି ହେବେନି ସେ, ତେଣୁ କ'ଣ କରିବା ଦରକାର, କ୍ଷତ୍ରିୟ ବେଶରେ ଗଲେ ହେବନି, ସେ ଜାଣିଦେବେ ସେ ବ୍ରାହ୍ମଣ ବେଶରେ ଯାଇ ଦରକାର, କାହିଁକିନା ଜରାସନ୍ଧ ଯଦିଓ ସେ ଅସୁର ହେଲେ ମଧ୍ୟ, ଦୈତ୍ୟ ହେଲେ ମଧ୍ୟ, କିନ୍ତୁ ସେ ବ୍ରାହ୍ମଣ ପ୍ରିୟ ଥିଲେ, ଭଲ ଗୁଣ ଥିଲା ଗୋଟେ। ବାଲେଶ୍ୱର ଜରାସନ୍ଧରିଆ ନା, ପଞ୍ଚଲିଙ୍ଗେଶ୍ୱର ଜରାସନ୍ଧ, ଆସିକି ସେଠି ସେ ଭଜନ କରୁଥିଲେ, ଗୁମ୍ଫା ଅଛି ଜରାସନ୍ଧଙ୍କର, ସେ ରାସ୍ତାରେ ସେ ଆସୁଥିବାର, ମଗଧ ରାଜା ନା, ତେଣୁକରି ସେ ବଡ଼ ଗୋଟେ ପ୍ରକାର ଭକ୍ତ, ସିଏ ବ୍ରାହ୍ମଣମାନଙ୍କ ପ୍ରିୟ। ଭଗବାନ କହିଛନ୍ତି ଯେଉଁ ବ୍ରାହ୍ମଣମାନଙ୍କ ପ୍ରିୟ ଯିଏ ସେବା କରେ ସେ ତ ମୋର ବୋଲି କହିଛନ୍ତି। ଟିକେ ଇଏ ସଂସ୍କାରୀ ଅସୁର, ଟିକେ ସଂସ୍କାର ଦେତେ ବ୍ରାହ୍ମଣଗଣଙ୍କ ପ୍ରାର୍ଥୀ ତ କୌଣସି ବିଷୟ ସେ କେହି ପ୍ରତ୍ୟାଖ୍ୟାନ କରନ୍ତିନି। ଯେମିତି କର୍ଣ୍ଣ ବି ମହାବୀର ମହାଦାନୀ କର୍ଣ୍ଣ ସ୍ନାନ କରିସାରିଲା ପରେ ବିପ୍ରମାନଙ୍କୁ ସେ ଦାନ ଦକ୍ଷିଣା ଦେଉଥିଲେ, ସେ ବି କିଏ ପ୍ରତ୍ୟାଖ୍ୟାନ, ଯିଏ ଯାହା ମାଗିଲା ଦିଅନ୍ତି, ଶେଷରେ କବଚ ମଗାହେଲା, କବଚଟା ବି ଦେଇଦେଲେ, ସେ ପ୍ରାଣଟା ବି ଦେଇଦେଲେ। ଏ ପ୍ରକାର ବଳି ମହାରାଜ ଯଜ୍ଞରେ ବସିଥିଲେ, ବଜ୍ରବଟୁ ବ୍ରାହ୍ମଣ ଦେବ ପଳେଇଲେ ନା ବାମନ ଦେବ, ଯାହା ମାଗିଲେ ନେଇଗଲେ ସେ। ଏହି ପ୍ରକାର ଭୀମସେନ କର୍ତ୍ତୃକ ସେଇ ଜରାସନ୍ଧ ଜରାସନ୍ଧକୁ ଦ୍ୱନ୍ଦ୍ୱ ଯୁଦ୍ଧ ପାଇଁ ଯୁଦ୍ଧରେ ଜୟ କରା ଉଚିତ, ସତ ଅକ୍ଷଣୀ ଯୁକ୍ତ ସୈନ୍ୟ ଦ୍ୱାରା ଜୟ କରା ସମ୍ଭବ ନୁହେଁ, ଅସମ୍ଭବ କହିଲେ ଯୁଦ୍ଧ ଯିଏ କହୁଛନ୍ତି। ଯଦି ସେ
ଅକ୍ଷୁଣି ଅକ୍ଷୁଣି ସୈନ୍ୟମାନେ ସେଥିରେ ଥିବେ ତାଙ୍କୁ ମାରି ହେବନି, କିନ୍ତୁ ଏକାକୀ ଯୁଦ୍ଧରେ ତାଙ୍କୁ ଯଦି ପ୍ରବୃତ୍ତି କରାଯିବ, ଯଦି ସେ ରାଜି ହୁଅନ୍ତି ତାଙ୍କୁ ଦ୍ୱନ୍ଦ୍ୱ ଯୁଦ୍ଧରେ ଜରାସନ୍ଧକୁ ଭୀମସେନ ପରାଜିତ କରିଦେବେ। ବ୍ରହ୍ମା ବସଧ୍ୱର ଗତ୍ୱା ତଂ ଭିକ୍ଷେତ୍ ପାଦରଃ ହନିଷ୍ୟତି ନ ସନ୍ଦେହ ଦୈରଥେ ତବ ସନ୍ନିଧ। କହିଲେ ବୃକୋଦର ମାନେ ଯେ କି ଭୀମସେନ, ବ୍ରହ୍ମବେଶ ଧର ଗତ୍ୱା ତଂ ଭିକ୍ଷେତ ବୃକୋଦର। ବ୍ରହ୍ମବେଶ ଧର ଗତ୍ୱା, ବ୍ରାହ୍ମଣ ବେଶ ଧାରଣ କରି ଯାଇ ଭିକ୍ଷେତ ଭିକ୍ଷା ଯାଚଜ୍ଞା କର। କିଏ ବୃକୋଦର? ବୃକୋଦର ଭୀମସେନ କ'ଣ ଭିକ୍ଷା ମାଗିବ? ହନିଷ୍ୟତି ନ ସନ୍ଦେହ ଧୀରେ ଥେ ତବ ସନ୍ନିଧ। ବୃକୋଦର ମାନେ ଭୀମ ବ୍ରହ୍ମବେଶଧର ବ୍ରାହ୍ମଣ ଚିହ୍ନଧାରୀ ସନ୍ ଗତ୍ୱା ଉଦ୍ଧବଜୀ ପ୍ରାଣ ବତେଇ ଦେଲେ। ଦ୍ୱିତୀୟ ପାଣ୍ଡବଜୀ ଭୀମସେନ ସେ ବ୍ରାହ୍ମଣ ବେଶ ଧାରଣ କରି ଯାଇ ଜରାସନ୍ଧ ପାଖକୁ ଯାଆନ୍ତୁ, ଯାଇ କ'ଣ କରିବେ? ତତ୍ ସମୀପଂ ପ୍ରାପ୍ୟ ତଂ ଜରାସନ୍ଧ ଭିକ୍ଷେତ ଦ୍ୱନ୍ଦ୍ୱ ଯୁଦ୍ଧ ଯାଚତ୍ୟଂ ଯାଚତାଂ ତତଃ। ତାଙ୍କୁ ଦ୍ୱନ୍ଦ୍ୱଯୁଦ୍ଧ କରିବା ପାଇଁ ଭିକ୍ଷା ମାଗିବେ, ଆଉ ବ୍ରାହ୍ମଣ ବେଶଧାରୀ ବ୍ରାହ୍ମଣ ବେଶ ଧାରଣ କଲେ ସେ ମନା କରିପାରିବେନି। ଏଇ ହେଉଛି ୱିକ୍ ପଏଣ୍ଟ ଜରାସନ୍ଧର, ସେ ବ୍ରାହ୍ମଣ ପ୍ରିୟ ଥିଲେ, ସେଥିପାଇଁ ତାଙ୍କର କିଛି ସଂସ୍କାର ଥିଲା, ଠାକୁରଜୀଙ୍କୁ ବି ଅପେକ୍ଷା କରିବାକୁ ପଡ଼ିଲା। ଯାହା ବି ହେଉ, ତବ ସନ୍ନିଧୁ ସମୀପେ ସହ ଦ୍ୱୈରଥ ଦ୍ୱନ୍ଦ୍ୱ ଯୁଦ୍ଧେ ଜରାସନ୍ଧ ହନିଷ୍ୟତି ନିବସିଷ୍ୟତି ଅତ୍ର ସନ୍ଦେହ କ୍ୟାନମ ଅପି ସଂଶୟ ନ ନାସ୍ତି। ଆପଣଙ୍କ ସମ୍ମୁଖରେ ସେ ଜରାସନ୍ଧ ଦ୍ୱନ୍ଦ୍ୱ ଯୁଦ୍ଧରେ ପରାସ୍ତ କରିଥିଲେ, କୌଣସି ସନ୍ଦେହ ନାହିଁ। ଅତଏବ ବୃକୋଦର ବ୍ରାହ୍ମଣ ବେଶରେ ତାହାର ନିକଟରେ ଉପସ୍ଥିତ ହୋଇ ଦ୍ୱନ୍ଦ୍ୱ ଯୁଦ୍ଧ ପ୍ରାର୍ଥନା କରନ୍ତୁ, ତାହେଲେ ଆପଣଙ୍କର ସମ୍ମୁଖେ ସିଏ ଦ୍ୱନ୍ଦ୍ୱ ଯୁଦ୍ଧରେ ଜରାସନ୍ଧକୁ ପରାଜିତ କରିପାରିବେ, ଏହି ବିଷୟରେ କୌଣସି ସନ୍ଦେହ ନାହିଁ, ଉଦ୍ଧବଜୀ କହୁଛନ୍ତି। କିନ୍ତୁ ଦ୍ୱନ୍ଦ୍ୱ ଯୁଦ୍ଧ ପାଇଁ ତାଙ୍କୁ ରାଜି କରିବା ଦରକାର, ଆଉ ସିଏ ବି ସମ୍ଭବ ବ୍ରାହ୍ମଣ ଛଳ କରିଗଲେ, ଏଇଟା ନାହିଁ, ଏ ଗୋଟେ ଛଳ ହେଇଗଲା, କପଟ ହେଇଗଲା ନା, ବଳି ମହାଜନ କପଟ କଲ, ଏଠି କପଟ ହେଇଗଲା। ଭାଇ ଠାକୁରଜୀଙ୍କର ସବୁ ଲୀଳା ହିଁ ସେ ପ୍ରକାର, ସେ ଜାଣନ୍ତି କାହାର କ'ଣ, କାହାର ମୃତ୍ୟୁ କେମିତି, କାହାର କ'ଣ, ସେ କାହା ଦ୍ୱାରା କେମିତି କରାଯାଏ, ଏ ବିଷୟରେ କୌଣସି ସନ୍ଦେହ ନାହିଁ। ଯଦି କୁହନ୍ତି ଜରାସନ୍ଧ ନିଜ ସୈନ୍ୟଗଣଙ୍କର ଯୁଦ୍ଧରେ ନିମିତ୍ତ ନିଯୁକ୍ତ କରିବେ, ଯଦି ଜରାସନ୍ଧ ନିଜ ସୈନ୍ୟମାନଙ୍କୁ ଯୁଦ୍ଧରେ ନିଯୁକ୍ତ କରିବ, କିରୂପେ ତା ସହିତ ସହିତ ଦ୍ୱନ୍ଦ୍ୱ ଯୁଦ୍ଧ ହେବ? ତା ଭିତରେ କହୁଛୁ ଜରାସନ୍ଧ ବ୍ରାହ୍ମଣ ପ୍ରିୟ, ଏମିତି ହେଇପାରେ ଯଦି ଯୁଦ୍ଧ କରିବ, ଯଦି ଦ୍ୱନ୍ଦ୍ୱ ଯୁଦ୍ଧ କହିବ ତାହେଲେ ସେ କ'ଣ ସୈନ୍ୟକୁ ନିଯୁକ୍ତ କରିଦେଇପାରେ? ସେ କାହିଁକି ଆସିବ ସମ୍ରାଟ? ସେ ଗୋଟେ ତା ଉତ୍ତର କହୁଛି ନା ନାହିଁ, ସେ ବ୍ରାହ୍ମଣ ପ୍ରିୟ, ଅତଏବ ବ୍ରାହ୍ମଣ ବେଶ ଧାରଣ କରିଗଲେ ନିଷେଧ କରିବନି। ଅନ୍ୟ କୌଣସି ବେଶରେ ତାଙ୍କୁ ଯଦି ପ୍ରାର୍ଥନା କରିବ, ଆସ ଦ୍ୱନ୍ଦ୍ୱଯୁଦ୍ଧ କରିବା, ସେ ଚତୁର, ସିଏ ସତର୍କ ହୋଇଯିବେ, ମନା କରିପାରନ୍ତି, କିନ୍ତୁ ବ୍ରାହ୍ମଣ ବେଶ ଗଲେ ସିଏ ସନ୍ତୁଷ୍ଟ ହୋଇଯିବେ। କାହିଁକିନା ଭଗବାନ
ବ୍ରହ୍ମଣ୍ୟ ଦେବସ୍ୟ ବୁଝିଲ। ଅତ ବ୍ରାହ୍ମଣ ବେଶ ଧାରଣ ନିଷେଧ କରିନୁ, ବ୍ରାହ୍ମଣ ବେଶରେ ଯାଇ ଦ୍ୱନ୍ଦ୍ୱଯୁତ ଭିକ୍ଷା କରିବେ। ଆଚ୍ଛା, ବ୍ରାହ୍ମଣ ବେଶରେ ଜଣେ ଦ୍ୱନ୍ଦ୍ୱଯୁତ କରି ସେ କ'ଣ ଜାଣିପାରିବ ନା କ'ଣ ଜାଣିଦେବ? ସେ ବ୍ରାହ୍ମଣ ବେଶ ଧାରଣ କରି ଯୁଦ୍ଧ କରିବା ପାଇଁ ଡାକିବ, ଲଲକାର କରିବ, ସେ କି ବ୍ରାହ୍ମଣ? ଡୁପ୍ଲିକେଟ୍ ବ୍ରାହ୍ମଣ। ସେ ନିଶ୍ଚିତ ରୂପେ ଜାଣିଦେ ଇଏ ଗୋଟେ କ୍ଷତ୍ରିୟ, ଏଇଟା ସେ କ'ଣ ବୋକା ନା କ'ଣ? ତଥାପି ଯେହେତୁ ବେଶ ଧାରଣ କରିଛନ୍ତି ସେ ସମ୍ମାନ ଦେ, ଶିକ୍ଷା ଦରକାର। ସେ ଚାହିଁଥିଲେ ପ୍ରତ୍ୟାଖ୍ୟାନ କରିପାରିଥାନ୍ତେ, କିନ୍ତୁ ସେ ବେଶଟାକୁ ସେ ସମ୍ମାନ ଦେଉଛନ୍ତି। ଏହି ପ୍ରକାର ଭଲେ ସେ ଯୁଦ୍ଧ ପ୍ରବୃତ୍ତି ଯୁଦ୍ଧ ମନୋବୃତ୍ତି ଥିଲେ ମଧ୍ୟ, କିନ୍ତୁ ତାଙ୍କର ଯେ ନିୟମ ଭିତରେ ସେମାନେ ଜୀବନ ଶିକ୍ଷଣ ହୋଇଥାଏ। ଏଥିପାଇଁ ବେଶରେ ବି ସବୁ ଅଛି, ଏମାନେ ବ୍ରାହ୍ମଣ ନଦୀ କ୍ଷତ୍ରିୟ, ପକ୍କା କ୍ଷତ୍ରିୟ କିଏ? ଭୀମସେନ ବେଶ ଧାରଣ କରି ପଡ଼ିଲେ ଗୋଟେ ବ୍ରାହ୍ମଣ ବେଶରେ, ପୁରା କୁଶଫୁଶ ଧରିବେ, କମଣ୍ଡଳୁ ଧରିବେ ବା ଜାଗି ଧରିବେ, ପୋଇତା ଫୋଇତା ପକାଇକି ଚିତା ତିଲ କାଟିକି ପଳାଇବେ, ରାମ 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 କରି କୃଷ୍ଣ କୃଷ୍ଣ କରିକି ସେ ବେଶ ସେ ସମ୍ମାନ ଦେଉଥିଲେ। ଏଥିପାଇଁ ଯେଉଁ ବ୍ରାହ୍ମଣ ବେଶ, ଯେଉଁ ସନ୍ଥ ବେଶ, ସାଧୁ ବେଶ, ଇଏ ଆର ସମାଜରେ ଗୋଟେ ଗୋଟେ ଉନ୍ନତ ସ୍ଥିତି ଅଛି ଆର ଗୋଟେ, କିନ୍ତୁ ଆକୁ ଯେଉଁମାନେ ଅପବ୍ୟବହାର କରନ୍ତି ସେଥିପାଇଁ ଆର୍ଯ୍ୟ ସଂସ୍କୃତି ବେଳେବେଳେ ଅପମାନିତ ଲାଞ୍ଛିତ ହେଉଛି। ଦେଖୁନାହାନ୍ତି, ଇନ୍ଦ୍ର ଯେତେବେଳେ ଚୋରିବା ପାଇଁ ଗଲେ ଯଜ୍ଞ ଅଶ୍ୟକୁ, ସାଧୁ ବେଶରେ ଯାଇଥିଲେ। ତ୍ରିପୁର ବିଜୟୀ ଲଙ୍କେଶ ମଧ୍ୟ ଯେତେବେଳେ ଜାନକୀଜୀଙ୍କୁ ଅପହରଣ କରିବା ପାଇଁ ଗଲେ ସନ୍ଥ ବେଶରେ ଯାଇଥିଲେ, ସାଧୁ ବେଶରେ। ଏ ଯେଉଁ ବେଶ ନା, ଏ ବେଶରେ ବି ବହୁତ ଆକୁ ଯେଉଁମାନେ ଧାରଣ କରନ୍ତି ସେ ପ୍ରକାର ଯୋଗ୍ୟତା ରହିବା ଦରକାର, ଅଧିକାରିତ୍ୱ। ଗୁରୁବର୍ଗ ଆମେ ଅଯୋଗ୍ୟ ହେଲୁ, ଆମକୁ ଦେଶ ଦେଇଛନ୍ତି, ବେଶ ଦେଇଛନ୍ତି, କିନ୍ତୁ ତାକୁ ଆମେ ରକ୍ଷା କରିପାରୁନି। ଏଇ ହେଉଛି ଆମର ଦୁର୍ଭାଗ୍ୟ। ଏଇଟା ଯଦି ଆମେ ତାକୁ ଠିକ୍ ଠିକ୍ ତା'ର ଆଦର୍ଶ ଭିତରେ ରଖିବା ନା, ଦେଖିବ ସମାଜ ପ୍ରତି ବହୁତ ଉପଯୋଗୀ ହୋଇପାରିବ। ମହାପ୍ରଭୁ କହିଲେ ମୁକୁନ୍ଦ ସେବନ ବ୍ରତ ବୋଲି କହିଲେ, ନା କ'ଣ ଭଗବାନଙ୍କ ସେବାର ଭକ୍ତି। ସେଥିପାଇଁ କିଛି ନୀତି ନିୟମ ଆମର ଆଚାର ବିଚାର କଥାବାର୍ତ୍ତା ଚାଲିଚଳନ ଏସବୁ ବିଲକ୍ଷଣ ହେବା ଦରକାର, ସମାଜଠୁ ବ୍ୟତିକ୍ରମ ହେବା ଦରକାର। ଏ ବେଶର ମର୍ଯ୍ୟାଦା ଏ ପ୍ରକାର, ଯଦି ଆମେ ସାଧୁ ବେଶ ଧାରଣ କରି ବିଷୟ ଲୋକ ହେଲେ ଯଦି ବ୍ୟବହାର କରିବା ତାହେଲେ ଆମକୁ ସାଧୁ କୁହାଯିବନି। ସାଧୁର ଯେ ନମ୍ରତା ବିନମ୍ରତା ଦନ୍ୟତା ଶାଳୀନତା ଯେ ଶିଷ୍ଟାଚାର ସହିଷ୍ଣୁତା ଅମାନି ମାନନ୍ଦ ଗୁଣ ସବୁବେଳେ ସେବା ତତ୍ପରଶୀଳ ନିର୍ଭିମାନ ନିଃସ୍ୱାର୍ଥପର ଏସବୁ, ସେଥିପାଇଁ ଏ ବେଶକୁ ସମସ୍ତେ ଜରାସନ୍ଧ ଭଳିଆ ଦୈତ୍ୟ ମଧ୍ୟ ବ୍ରାହ୍ମଣ ବେଶକୁ ସମ୍ମାନ ଦେଇଛନ୍ତି। କମ୍ବଡ଼ କଥା ନା, ଉଦ୍ଧବଜୀ କହୁଛନ୍ତି ଜରାସନ୍ଧ ବ୍ରାହ୍ମଣ ପ୍ରିୟ ଅତି ବ୍ରାହ୍ମଣ ବେଶ, ବ୍ରାହ୍ମଣ ବେଶ ସେ ନିଷେଧ କରିବେନି, ବ୍ରାହ୍ମଣ ବେଶରେ ଯାଇ ଦ୍ୱନ୍ଦ୍ୱଯୁଦ୍ଧ ଭିକ୍ଷା କରିବେ। ଯଦି କୁ ସେଇ ଜୟଲାଭ ଯଦି କରେ ତାହେଲେ ଆମମାନେ କି କରିବ? ତାର ଉତ୍ତର କହୁଛନ୍ତି, ହେ କୃଷ୍ଣ, ତୁମର ସାନ୍ନିଧ୍ୟ ବ୍ୟତୀତ ଦ୍ୱନ୍ଦ୍ୱଯୁଦ୍ଧରେ ତାହାକୁ ବଦ୍ଧ କରାଯାଇବ। ଏ କଥା କହୁଛନ୍ତି, ଯଦି କୃଷ୍ଣ ପଚାରେ ଯଦି ସେ ଜୟଲାଭ କରେ ମୋର କର୍ତ୍ତବ୍ୟ କ'ଣ? ସେଠି ମୋ ଡ୍ୟୁଟି କ'ଣ ନା? ଆପଣ ନଥିଲେ ସେ ଯୁଦ୍ଧ ଜୟଲାଭ କରିବେନି। ଠାକୁରଜୀ ଇସାରା ଦେବେ ନା, ସିଗ୍ନାଲ ଦେବେ। ଉଦ୍ଧବଜୀ ଜାଣିଛନ୍ତି ଏ କଥା, ଏଥିପାଇଁ ଭବିଷ୍ୟତବାଣୀ ଭବିଷ୍ୟତ ଦ୍ରଷ୍ଟା ତ କହୁଛନ୍ତି, ଯାଆନ୍ତୁ ଛଳ କରିକି ଯାଆନ୍ତୁ ଛଦ୍ମ ବେଶରେ,
ଧର୍ମ ସଂସ୍ଥାପନ କରିବା ପାଇଁ ଜଗତରେ କିଛି ମହତ୍ ଉଦ୍ଦେଶ୍ୟ ସାଧିତ କରିବା ପାଇଁ ଯଦି ଏଇ ପ୍ରକାର ବି କିଛି ଯଦି ବାହାରକୁ ଦେଖାଯାଉଛି ଅନ୍ୟାୟ ଅଯୌକ୍ତିକ ଅପ୍ରାସଙ୍ଗିକ ଭଳି କିନ୍ତୁ ଏହି ପ୍ରକାର ପଦକ୍ଷେପ ନେଲେ ମଧ୍ୟ ସେଥିରେ କୌଣସି ଦୁଃଖ ନାହିଁ। ମତ ନିମିତ୍ତଂ କୃତଂ ପାପଂ ଅପି ଧର୍ମ କଳ୍ପତେ ଭଗବାନ କହିଛନ୍ତି। ସେଥି ଭଗବାନ ଠାକୁରଜୀ ଯାହା ଯାହା କରିଛନ୍ତି ବାହାରକୁ ଦେଖାଯାଉଛି ଅନ୍ୟାୟ କଲେ, କିନ୍ତୁ ଅନ୍ୟାୟ ନୁହେଁ, ସେଇଟା ବରଂ ଭଗବାନ ଯାହା କହନ୍ତି ନ୍ୟାୟଯୁକ୍ତ, ସବୁକିଛି ଶାସ୍ତ୍ରାନୁମୋଦିତ ସିଏ। କିନ୍ତୁ ବାହାରୁ ଦେଖାଯିବ ବଳିକି ଛଳ କରିକି ନେଇଗଲେ, ବାଳିକି ପଛପଟ ରହିକି ସରବ ନିକ୍ଷେପ କଲେ, ବାହାରୁ ଦେଖାଯିବ ବଡ଼ ଅନ୍ୟାୟ କରୁଛନ୍ତି ଠାକୁରଜୀ, ଏଇଟା ଠିକ୍ ନଥିଲା, କିନ୍ତୁ ବାସ୍ତବରେ ଠିକ୍ ଏଇଟା, କାରଣ ସେଇ ସମୟରେ ଯାହା କରିବା କଥା ଜୟଦତ୍ତକୁ ବଦ୍ଧ କରିବା ପାଇଁ ଅର୍ଜୁନକୁ ଠାକୁରଜୀ ଲଲକାର କଲେ ମାର, ସେ ଯୁକ୍ତି ବଢ଼ି ଯୁକ୍ତି କରିଥିଲେ। ସେ ଠାକୁରଜୀ କହିଥିଲେ ଗୀତା ଏ ଜ୍ଞାନ କରୁଥିଲା ଥିଲେ ଅଭିମନକୁ ସପ୍ତରଥି ପ୍ରହାର କରିଥିଲେ। ଏ ପ୍ରକାର ଠାକୁରଜୀଙ୍କର ଯାହା ବି ଲୀଳା କରାଯାଇଛି ସବୁକିଛି ଧର୍ମ ସଂସ୍ଥାପନା ପାଇଁ, ଦୁଷ୍ଟ ନିବାରଣ ପାଇଁ। ତେଣୁ ଜରାସନ୍ଧ ସଦୃଶ ଜଣେ ଦୈତ୍ୟ ଯିଏକି କଂସର ଶ୍ୱଶୁର, ଯିଏକି କୃଷ୍ଣଙ୍କର ବିରୋଧୀ ସିଏ, ଆଉ କୃଷ୍ଣଙ୍କର ଜଣେ ବିଦ୍ୱେଷୀ, ସେମାନେ ତ ସମାଜରେ ରହିବା ଦରକାର ନୁହେଁ, ତ୍ୟାଗ କରିବା ଦରକାର। ଏଥିପାଇଁ ଭଗବାନଙ୍କର ଭଜନ ଯେଉଁମାନେ କରୁନାହାନ୍ତି ସେମାନଙ୍କ ଜୀବନ ବୃଥା ବୋଲି କୁହାଗଲା, ତାଙ୍କ ଜୀବନ ବୃଥା। କୃଷ୍ଣ ଭଜିଲେ ସେ ସବୁ ସତ୍ୟ ହୁଏ ନା କ'ଣ, କୃଷ୍ଣ ଭଜନ ନ କଲେ ରୂପ ବିଦ୍ୟା ସବୁ ବୃଥା ବୋଲି କୁହା ବୃଥା ଯାଏ, ଜଗତରେ ସବୁକିଛି ବୃଥା ଅନର୍ଥକ ଅନର୍ଥଯୁକ୍ତ, ଯଦି ହରିଭଜନ କରାହେଉଛି ସବୁ ସତ୍ୟ। ଆଉ ଯେତେବେଳେ ଯାହାଙ୍କର ନା ଭଜନରେ ଏ ପ୍ରକାର ସତ୍ୟତା ରହିଛି, ତାଙ୍କୁ ଯେଉଁମାନେ ଭଜନ କରୁଛନ୍ତି ସେମାନଙ୍କୁ ମିଥ୍ୟା ବୋଲି କୁହାଗଲା, ବୃଥା ବୋଲି କୁହାଗଲା ତାଙ୍କର ସବୁକିଛି ରୂପ ବିଦ୍ୟା ଯଶ ଖ୍ୟାତି। ଆଜି କୃଷ୍ଣ ସହିତ ବିଦ୍ୱେଷ କରୁଥିବ, ଦ୍ରୋହ କରୁଥିବ, ତାର ସମାଜରେ କ'ଣ ସ୍ଥିତି ରହିବା ଦରକାର କି? ସେମାନଙ୍କୁ ଦୁଷ୍ଟ ଦୁର୍ଜନମାନଙ୍କୁ ପରାହତ କରିବା ଦରକାର। ଏତେ ସବୁ ଭଗବତ ଇଚ୍ଛା ଇଏ ଭଲ ଉଦ୍ଧବଜୀକୁ ମାଧ୍ୟମ କରି ପ୍ରକାଶ କରୁଛନ୍ତି, କିନ୍ତୁ ଠାକୁରଜୀଙ୍କର ଇଚ୍ଛା ହିଁ ସେ ପ୍ରକାଶ କରୁଛନ୍ତି, ଠାକୁରଜୀଙ୍କର ଅନ୍ତର୍ନିହିତ ଇଚ୍ଛାଟାକୁ ଉଦ୍ଧବଜୀ ବର୍ତ୍ତମାନ କହୁଛନ୍ତି। କହିଲେ ଏଇ ପ୍ରକାର ହେଲେ ହିଁ ଜରାସନ୍ଧକୁ ବଦ୍ଧ କରିହେବ। ମହାଭାରତ ଦେଖନ୍ତୁ, ମହାଭାରତରେ ପ୍ରାୟ ଏମିତି ସବୁ କିଛି କିଛି କ୍ଲୁ ରହିଛି ଯେଉଁଟାକି ଅନ୍ୟମାନଙ୍କ ପକ୍ଷରେ ଅଜ୍ଞାତ ଥିଲା, କିନ୍ତୁ ଠାକୁରଜୀ ଜାଣିଛନ୍ତି ନା କ'ଣ, ଠାକୁରଜୀ ଜାଣିଛନ୍ତି। ଯଦି ଅଭିମନ୍ୟୁ ମରିନଥାନ୍ତା ନା, ତାଙ୍କୁ କିଏ ମାରିପାରିନଥାନ୍ତେ? ବେଲାଲ ସେନୁ ଯଦି ବଦ୍ଧ କରାହୋଇନଥାନ୍ତା କିଏ ତାଙ୍କୁ ମାରିପାରିନଥାନ୍ତେ? ଘଟସ୍କର ଯଦି ନିଧନ କରାହୋଇନଥାନ୍ତା ତାଙ୍କୁ ଠିକ୍ ସମୟରେ ଠିକ୍ ଠାକୁର ଜୟଦ୍ରଥକୁ ବି ସେ ପ୍ରକାର, ତେଣୁକରି ଠାକୁରଜୀଙ୍କର ଯେଉଁ ସେ ସବୁ ସବୁ ଜାଣନ୍ତି, କେଉଁଠି କେତେବେଳେ କାହାକୁ କେମିତି କରାଯିବ ଭଗବାନଙ୍କର ଇଚ୍ଛା। ଏଥିପାଇଁ ଭକ୍ତମାନଙ୍କ ଲକ୍ଷ୍ୟ ସ୍ୱଭାବ ତାଙ୍କ ଉପରେ ସମ୍ପୂର୍ଣ୍ଣ ଶରଣାଗତ ହୋଇ ରହିବା ଦରକାର, କଲେ ବଞ୍ଚିଯିବା, ନହେଲେ ବିପଦ। ନିମିତଂ ପରମେଶ୍ୱରସ୍ୟ ବିଶ୍ୱସର୍ଗ ନିରୋଧୟଃ ହିରଣ୍ୟଗର୍ଭ ସର୍ବସ୍ୟ କାଳସ୍ୟାରୂପୀନଦ୍ଭବ। ନିମିତଂ ପରମ ଈଶସ୍ୟ ବିଶ୍ୱସର୍ଗ ନିରୋଧୟଃ ହିରଣ୍ୟଗର୍ଭ ସର୍ବସ୍ୟ କାଳସ୍ୟ ଆରୁ
पिपन्थव कहले नन्नु किंचित कुर्वत मम सन्निध्यानत किमिताह। कहले अरूपित अरूपिण अरूपिण कालस्य अरूपीण भव अरूपीण भव उद्भव वा अरूपीण अर्थ प्राकृत रूप अतीतस्य कालस्य कालात्मनः भगवान होचंति प्राकृत रूप अतीत माने अप्राकृत अप्राकृत रूप तापर कालस्य कालात्मनः ईशस्य तव श्री हरे हे आपणकर जो विश्व सर्ग निरोधय विश्वस्य सर्गे सृष्टो निरोधे संहारे च हिरण्यगर्भ ब्रह्मा सर्व शिव च परं केवलं निमितं निमित्तमात्रं भवति महाराज कहुचंति हे अप्रकृत तत्व काल जे पुरुष आपण आपण जो विश्व सृष्टि करचंति संहार करचंति सृष्टिकर्ता रूप विरंची विधाता ब्रह्मा और संहारकर्ता रूप शिव को जो नाच कीर्तित होजी किंतु से दीज खाली माध्यम से दीज केवल निमित्त मात्र भवती परत भवान स्वयं एव कर्ता आपण ही कर्ता महाराज सृष्टिर कर्ता ही आपण संहारकर्ता ही आपण स्वयं एव कर्ता आपणी मूल कर्ता एथिपे कहि सच्चिदानंद रूपाय विश्वोत्पत्ति आदि हेतवे विश्व उत्पत्ति आदि हेतवे मूल कारण हो सी सृष्टि प्रलय पालन मुख्य हेतु सी एत कौन ब्रह्मा शिव च केवल निमित्त मात्र परंतु भवान स्वयं एव कर्ता भवति आपण निजे कर्ता तथात्रापि भीमे निमित्त मात्रं त्वमेव सगिरिमात्रेण हस्तेति भावः। कृषि प्रकार ब्रह्मा शंकर जोड़ी ब्रह्मांडर मूल दीटा पुरुष संहारकर्ता और सृष्टिकर्ता ये जितेबाला निमित्त असुरटा को बध करने भीमसेन जो आस युद्ध टी करे सी भी भीम भी निमित्र एत महाभारत हीरो जी अर्जुन भी कहला निमित्त मात्र भव्य साची हे भव्य साची निमित्त में निमित्त मात्र तमें ही निमित्त मात्र बस तमें कर्ता नुह करी कर थाए मुई मबुन अन्य गत भगवान ही कर्ता वास्तव में सबकिछर मूल सी हे देव अप्राकृत रूप काल रूपी आपण विश्व सृष्टि और विश्व संहारकारी ब्रह्मा ओ शंकर केवल मात्र निमित्त रूप ही वर्तमान रही परंतु प्रकृत पक्ष आपणकर द्वारा ही उक्त कार्यदेह साधित होपरी स्थल आपण स्वयं जरासंध्र निधनकारी परंतु भीमसेन केवल मात्र निमित्त रूप वर्तमान रहिबे एक कथा कौन ठाकुर जो पचारे जदि भीमसेन जदि द्वंद्व युद्ध भीमसेन भीमसेन द्वारा जदि जरासंध बद्ध हुए ताले मोर मु कहीं सीट रही मोर कौन आवश्यकता से कहते अरे महाराज आपण को बिना कौन सी कार्य साधित हेनी अनादि आदि कहते सर्व कारण कारण समस्त कारण मूल कारण हो आपण गोटे कार्य जदि हो कार्य पचर किसी कारण अच्छी से कारण मूल कारण हो ठाकुर जी बिना कौन सी कार्य साधित हो पार नहीं एथिपाई जो जो परिप्रेक्षी विश्वर स्रष्टा ब्रह्मा संहारकर्ता शंकरजी जो निमित्त मात्र आपणकर एत बड़ कार्य निर्वाहकारी आईटी भीमसेन मध्य निमित्त मात्र तेणु वास्तव में आपण ही जरासंध्र निधनकारी आपण ही कर्ता जो जो खाली बुझीज ना भगवान सब कर लोक तो कौन सब ठाकुर इच्छा कही दौर कि भितर को नौना
ପ୍ରାୟ ଲୋକ କହୁଛନ୍ତି ଠାକୁରଙ୍କ ଇଚ୍ଛା, ଲୋକ ବଡ଼ ଚାଲାକିଆ, ସବୁ ପ୍ରାୟ କେତେ କଥା କହୁଛନ୍ତି ମାନେ କ'ଣ ଅଛି ସଂସାରରେ, ମଲାଗଲା ସଂସାର, ଆସିଛି ଏକା, ଯିବୁ ଏକା ଏକା ହୋଇ, ନଙ୍ଗଳା ହୋଇକି ଆସିଛେ, ପୁଙ୍ଗୁଳା ହୋଇକି ଯିବା, ସବୁ ଲୋକ କହୁଛନ୍ତି କିଏ କାହାର ସଂସାରେ, କିନ୍ତୁ କେହି ଛାଡ଼ୁନାହାନ୍ତି, ସବୁ ଭିଡ଼ି ଧରୁଛନ୍ତି। ଆମେ କ'ଣ ଗୀତା ଭାଗବତ ପଢ଼ିବା, ଲୋକ ଆମକୁ ଓଲଟା ପଢ଼େଇଦେବେ ଭାଇ, ଇସ୍ ଏତେ ଚାଲା, କିନ୍ତୁ ଏତେ ସହଜ ତାକୁ ପାଳନ କରିବାଟା, ଏଥିପାଇଁ ସତ୍ସଙ୍ଗର ଆବଶ୍ୟକତା ରହିଛି। ସବୁ କହିବେ, ଦେଖୁନ ଗୋଟେ ଲୋକ ମରିଗଲା ପରେ ଶ୍ମଶାନ ବୈରାଗୀ ଗୋଟେ ଅଛି, ତାକୁ ହେଲା ଶ୍ମଶାନ ବୈରାଗୀ। ଲୋକ ଦାହ କରିବା ପାଇଁ ଯେଉଁମାନେ ଯାଆନ୍ତି, ସେ ମଶାଣୀ ଭିତରେ ଗୋଟେ ବୈରାଗୀ ଉତ୍ପାଦନ ହୁଏ, ବୈରାଗ୍ୟ ପ୍ରକଟ ହୁଏ। ଯିଏନ୍ତା ଲୋକଟା ତାକୁ ଦେଖୁଥିଲେ, ଆତ୍ମୀୟ ସ୍ୱଜନ, ସେ ଗୋଟେ ପ୍ରତିଷ୍ଠିତ ଲୋକ, ଗାଁର ମୁଖ୍ୟ ଯିଏ ବି ହଉ, ସେମାନଙ୍କୁ ସେଇ ବ୍ୟକ୍ତିଟାକୁ ଦାହ କରାହେଉଛି। ସେଠି କ'ଣ ଚର୍ଚ୍ଚା ହେବ, ସେଠି କୌଣସି ଆଉ ବାହ୍ୟ ଚର୍ଚ୍ଚା ନାହିଁ, ଆରେ କ'ଣ ସଂସାର, ପରସ୍ପର କଥା ହେବେ, ଆରେ ଭାଇ ଦେଖ ଦେଖ କ'ଣ ନେଲା, କିଛି ନେଲାନି, ଜୀବନ ସାରା କଷ୍ଟ ବଢ଼ିଲା, ବା ସବୁ ଛାଡ଼ିଗଲା। ଏ ସଂସାର ଏମିତି ପୁରା ଭଗବାନଙ୍କ ଇଚ୍ଛା, ମାଧବ ଲୀଳା ବଡ଼ ବିଚିତ୍ର, କିଏ ରହିଛି, କେହି ରହି ନାହିଁ, ରହିବେ ନାହିଁ, ଏଠି ଭବରଙ୍ଗ ମହି ତଳେ ସମସ୍ତେ ନିଜ ନିଜର କାଳ ବଳରେ ସବୁ ବାହୁଡ଼ିକି ଯିବେ, ଏକାର ସଂସାର କିଏ କାହାର ଭାଇ, ଦେଖ ଆମ ବି କାଲି, ଆଜି ତାର ପାଳି ପଡ଼ିଲା, କାଲି ଆମର ପାଳି ପଡ଼ିବ, କେତେ ବୈରାଗ୍ୟ କଥା ହୁଅନ୍ତି। ଘରକୁ ଆସିଲା ପରେ ବାସ୍ ତାରି ନାଁରେ ମାଛ ଫାସ ଫ୍ରାଏ ଫ୍ରାଏ କରିକି ଚା ଫା ଟିକେ ଚର୍ବି ଚେଲ ପାଇଁ ବ୍ୟବସ୍ଥା କରନ୍ତି, ଏଇ ହେଉଛି ସଂସାର। ହଜମ କରନ୍ତିନି ମାନେ, ଖାଲି କୁହନ୍ତି। ଏ ଶାସ୍ତ୍ର ବି, ଶାସ୍ତ୍ର ଅର୍ଥ କ'ଣ, ଅନ୍ୟମାନଙ୍କ ପାଇଁ ନୁହେଁ, ଆମମାନଙ୍କ ପାଇଁ ଶୋଧନ କରିବା। ଆମେ ଶାସ୍ତ୍ର ଅର୍ଥ ହେଉଛି ନିଜକୁ ଶୋଧନ କରିବା। ସେଥିପାଇଁ ଶ୍ୟାମଦାସ ବାବୁ କୁହନ୍ତି ପରା, ହରି କଥା ପ୍ରଥମେ ନିଜକୁ କୁହ, ପ୍ରଭୁପାଦ ବାଣୀ ଉଠୁଛନ୍ତି ସେ, ତାପରେ ଅନ୍ୟକୁ କହିବ। ତୁମର ପ୍ରବଚନ ନିଜ ପାଇଁ ପ୍ରଥମେ ହେବା ଦରକାର, ତାପରେ ଅନ୍ୟ ପାଇଁ ହେବା ଦରକାର। ଯେଉଁଠି ପ୍ରବଚନ ଅନ୍ୟ ପାଇଁ ହୋଇଯାଏ, ନିଜ ପାଇଁ ହୁଏନି, ସେଇଟା ପ୍ରବଞ୍ଚନା ହୋଇଯାଏ, ତାକୁ ପ୍ରବଚନ କୁହାଯିବନି, ବୁଝିଲ। ଯେଉଁଠି ପ୍ରବଚନ ନିଜ ପାଇଁ ହେଉଥାଏ, ସେଠି ତା'ର ଓଜନ ଅଲଗା। ଆମ ଗୁରୁବର୍ଗ ଆମେ ଦେଖିଛେ ବୈଷ୍ଣବମାନେ, ସେ ନିଜେ ଆଚରଣ କରି କରୁଥିଲେ, ନିଜେ ଶୋଧନ ହେଇକି ଶାସ୍ତ୍ର କଥା ପରିବେଷଣ କରୁଥିଲେ, ମେଞ୍ଚ ଶ୍ଳୋକ ଗୀତ ଘୋଷିକି କହୁନଥିଲେ ଆମମାନଙ୍କ ଭଳିଆ। ଏଥିପାଇଁ ସେମାନଙ୍କ କଥାର ଗୋଟେ ଓଜନ ଅଛି, ତାଙ୍କ କଥାରେ ସମସ୍ତେ ଛାଡ଼ିକି ପଳାଇ ଆସୁଛନ୍ତି ଘରଦ୍ୱାର, କିନ୍ତୁ ଆମ କଥାରେ ଥିବା ଲୋକ ଛାଡ଼ିକି ଘରକୁ ପଳାଉଛନ୍ତି। ଏଇଟା ହିଁ ତଫାତ୍ ତାଙ୍କ ଭିତରେ, ଆମ ଭିତରେ କଥା ସେମ୍, ସେଇ ଗୀତା ସେଇ ଭାଗବତ କଥା। ଯେହେତୁ ସେମାନେ ତାକୁ ହଜମ କରିଛନ୍ତି, ଜୀବନରେ ଆଚରଣ କରିଛନ୍ତି, ଆଚାରବାନ ଆଚାର୍ଯ୍ୟ ଯେଉଁମାନେ, ସେମାନେ ସେମାନଙ୍କର କଥାରେ ମାନେ ବିଷୟ ସୁଖକୁ ତୁଚ୍ଛାତି ତୁଚ୍ଛ ମନେ କରି ତାକୁ ତ୍ୟାଗ କରି ସେ ଘରଦ୍ୱାର ଛାଡ଼ି କେତେ କେତେ ପ୍ରତିଷ୍ଠିତ ମହାତ୍ମା ଆସିଛନ୍ତି। କିନ୍ତୁ ସେଇ କଥା ହିଁ ବର୍ତ୍ତମାନ କୀର୍ତ୍ତନ କରୁଛେ ଆମେ, ଆମର କଥା ଶୁଣି ଶୁଣି ଲୋକ ଯାହା ଘରୁ ବ୍ରହ୍ମଚାରୀ ହେଇଥିବେ ଘରକୁ ପଳାଉଛନ୍ତି। ଏଇ ହେଉଛି ତଫାତ୍, ତା'ର କାରଣ କ'ଣ, ଆମେ ଦୋଷ ତାଙ୍କୁ ଦେବାନି, ଦୋଷଟା ମୁଁ ତ ବିଚାର କରି ନିଜେ ନିଁ ଆମ ଭିତରେ କିଛି ଦୋଷ ଅଛି, ଆମ ସେପଟେ ଆଚରଣର ଅଭାବ ବା କିଛି ନା କିଛି ଗୋଟେ ଭୁଲ ରହିଛି, ଯେଉଁ କଥାରେ ଦୋଷ ରହିଛି, ଯେଉଁ କଥା କି କ୍ରିୟମାଣ ହୋଇପାରୁନି, ଏମିତି ବେଳେବେଳେ ହୁଏ। ପ୍ରାରବ୍ଧ ତ ବହୁତ ବଡ଼ ଇଏ, କ'ଣ କରାଯିବ, ଏତେ ଭଗବାନ ହିଁ ସବୁ କିଛିର ମୂଳ। ଯଦି କୁ ଆମେ ନିକଟ ଗଲେ ହଉ, ସେ ଯଦି ତୁଚ୍ଛ ମନେ କରେ ତାହେଲେ କି ହେବେ,
ଠାକୁରଜୀ ପ୍ରଶ୍ନ ଯଦି ମୁଁ ନିକଟକୁ ଯିଏ ସେ ମୋତେ ତୁଚ୍ଛ ମନେ କରିବ, ତୁଚ୍ଛ ତ ମନେ କରିଥିଲେ ନା, ଯୁଦ୍ଧ କରିବା ପାଇଁ ଯେତେବେଳେ କରାଗଲା କୃଷ୍ଣ ଦେଖି ସେ ରିଜେକ୍ଟ କରିଲେ ଜରାସନ୍ଧ, କହିଲେ ଏଇଟା ଏଇଟା ଦେଖାଯାଇଛି ଗୋଟେ, ଆସେ ତ ଯୁଦ୍ଧ କରିବେନି, ଆଉ ଗୋଟେ ଯା ମନା କଲେ, ଭୀମସେନକୁ ସିଲେକ୍ସନ କଲେ, କହିଲେ ଇଏ ଗୋଟେ ହୃଷ୍ଟପୃଷ୍ଟ ଅଛି ଗୋଟେ ଅଛି, ଆସେ ତ ଯୁଦ୍ଧ ଠିକ୍ ହେବ। ସେଥିପାଇଁ ଠାକୁରଜୀ ପ୍ରଶ୍ନ, ମୁଁ ଯଦି ପାଖକୁ ଯଦି ତୁଚ୍ଛ ମନେ କରିଦେବେ, ସେ କହିଲେ ଆରେ ମହାରାଜ ତୁଚ୍ଛ ମନେ କଲେ କ'ଣ ହେଇଛି, ଆପଣ କାଳ ସ୍ୱରୂପରେ ଅଛନ୍ତି ପରା, କାଳ ଜୟୀ କାଳ ରୂପ ଯେଉଁ ଆପଣଙ୍କ ଶକ୍ତି ନା, ତାହାଦ୍ୱାରା ବିଶ୍ୱର ସୃଷ୍ଟି ହେଉଛି ପ୍ରଳୟ ହେଉଛି, ଭଗବାନଙ୍କର ଶକ୍ତିରେ ହିଁ, କାଳ ରୂପ ଶକ୍ତିରେ ଜଗତ ସୃଷ୍ଟି ହେଉଛି ପ୍ରଳୟ ହେଉଛି। ଯେଉଁଠି ବ୍ରହ୍ମା ଶିବ କେବଳ ନିମିତ୍ତ ମାତ୍ର, ରୂପହୀନ କାଳର ଦ୍ୱାରା ଏହି ବିଶ୍ୱ ସୃଜନ ସଂହାର ହେଉଛି, ସେଇଠି ଯେପରି ସୃଷ୍ଟିକର୍ତ୍ତା ବ୍ରହ୍ମା ନିମିତ୍ତ ମାତ୍ର, ମହାଦେବ ସଂହାର କାର୍ଯ୍ୟ ନିମିତ୍ତ ମାତ୍ର, ସେହି ରୂପେ ଉପସ୍ଥିତି ମାତ୍ର ଦ୍ୱାରା ତୁମେ ଜରାସନ୍ଧକୁ ବଦ୍ଧ କରିବ, ଭୀମ ନିମିତ୍ତ ମାତ୍ର। ଖାଲି ଆପଣ ଉପସ୍ଥିତ ରହିବା ଦରକାର, ଉପସ୍ଥିତି ରହିଲେ ହିଁ ବାସ୍ ଜରାସନ୍ଧ ବଦ୍ଧ ହୋଇଯିବ, ଭୀମସେନ ନିମିତ୍ତ ମାତ୍ର, କାହିଁକିନା ଆପଣଙ୍କର କାଳରୂପ ଶକ୍ତିରେ ବ୍ରହ୍ମା ଓ ଶଙ୍କର ବି ନିମିତ୍ତ ମାତ୍ର, ଅଦୃଶ୍ୟ ଶକ୍ତିରେ ସବୁ ଜଗତ ସୃଷ୍ଟି ହେଉଛି ଯାହା କୁହାଗଲା। ରୂପହୀନ କାଳର ଦ୍ୱାରା, ଯେଉଁ କାଳର କି ରୂପ ନାହିଁ, ତାରି ଦ୍ୱାରା ବିଶ୍ୱକୁ ଆପଣ ସୃଜନ କରୁଛନ୍ତି, ସଂହାର କରୁଛନ୍ତି, ସେଇଠି ଭୀମ ବି ନିମିତ୍ତ ମାତ୍ର। ସୃଷ୍ଟି ପ୍ରଳୟ କାର୍ଯ୍ୟରେ ବ୍ରହ୍ମା ଶିବଙ୍କର ମହାତ୍ମ୍ୟ ପ୍ରଚାରର ପାଇଁ ଯେପରି ତୁମେ ଯାହା କର, ସେହିପରି ଭୀମସେନକୁ ଯଶ ପ୍ରଦାନ ଦ୍ୱାରା ଏହା ହିଁ ତୁମର କାର୍ଯ୍ୟ। ଉଦ୍ଧବଜୀ କହୁଛନ୍ତି ଆପଣଙ୍କର କାର୍ଯ୍ୟ ଏ ପ୍ରକାର ମହାରାଜ, ଯଦି ଆପଣ ମୂଳ ସୃଷ୍ଟିକର୍ତ୍ତା ସଂହାରକର୍ତ୍ତା ସବୁକିଛିର ମୂଳ ଆପଣ, ଆପଣଙ୍କୁ ବିନା କିଛି ସମ୍ଭବ ନୁହେଁ ଜଗତରେ, କୌଣସି କାର୍ଯ୍ୟକ୍ରିୟମାଣ ବି ହୋଇପାରିବନି। ତଥାପି ବ୍ରହ୍ମା ଶଙ୍କରଜୀଙ୍କୁ ଜଗତରେ ପ୍ରତିପାଦିତ କରିବା ପାଇଁ, ବ୍ରହ୍ମାଜୀଙ୍କର ଶଙ୍କରଜୀଙ୍କର ମହାତ୍ମ୍ୟକୁ ଜଗତରେ କୀର୍ତ୍ତିତ କରିବା ପାଇଁ ଆପଣ ତାଙ୍କୁ ସେଇ ଦୁଇ ମହାତ୍ମାକୁ ଆପଣ ନିଯୁକ୍ତି କରାଇଛନ୍ତି, ନିଜେ ଅନ୍ତରାଳରେ ରହିଛନ୍ତି। ସେହି ପ୍ରକାର ଏଇ ଜରାସନ୍ଧ ବଦ୍ଧ ଲୀଳାରେ ମଧ୍ୟ ଭୀମସେନଙ୍କର ଉତ୍କର୍ଷତାକୁ ଜଗତରେ ପ୍ରତିପାଦିତ କରିବା ପାଇଁ ଆପଣ ଏହି ପ୍ରକାର ଅନ୍ତରାଳରେ ରହିକି ଆପଣ ସବୁକିଛି କରେଇବେ, କିନ୍ତୁ ଜଗତରେ ଭୀମର ହିଁ ଉତ୍କର୍ଷତା ପ୍ରତିପାଦିତ ହେବ, କିନ୍ତୁ ବାସ୍ତବତଃ ଭୀମସେନ ନିମିତ୍ତ ମାତ୍ର, ଆପଣଙ୍କ ବିନା ଇଚ୍ଛାରେ କିଛି ହେବନି। ତବ ଇଚ୍ଛା ମୋତେ ମାୟା ସୃଜେ କାରାଗାର, ନା କ'ଣ ଭଗବାନଙ୍କ ଇଚ୍ଛା ମୋତେ ମାୟା କାରାଗାର ସଂସାର ତିଆରି କରିଛି। ତବ ଇଚ୍ଛା ମୋତେ ବ୍ରହ୍ମା କରେ ନ ସୃଜନ, ତବ ଇଚ୍ଛା ମୋତେ ବିଷ୍ଣୁ କରେ ନ ପାଳନ, ତବ ଇଚ୍ଛା ମୋତେ ମାୟା ସୃଜେ କାରାଗାର, ତବ ଇଚ୍ଛା ମୋତେ ଶିବ କରେ ନ ସଂହାର, ଏ ପ୍ରକାର। ତ ତେଣୁ ବ୍ରଜେନ୍ଦ୍ର ନନ୍ଦନ ଯିଏ କୁହାଗଲା, ତାଙ୍କର ଇଚ୍ଛାରେ ସବୁକିଛି ହେଉଛି, ତାଙ୍କର ଯଦି ଇଚ୍ଛା କିଛି ନଥିବ ନା, ସତ୍ୟଚେଷ୍ଟା କଲେ କିଛି ହେବନି, ଫଳ କିଛି ହେବନି। ଭଗବତ ଇଚ୍ଛା ହିଁ ବଳବତ୍ତର, ଭଗବତ ଇଚ୍ଛା ଭଗବତ ଭକ୍ତ ଇଚ୍ଛା ଉଭୟ ସମାନ କୁହାଯାଇଛି, କାହିଁକିନା ଭଗବାନଙ୍କ ଇଚ୍ଛା ହିଁ ଭଗବାନଙ୍କର ଅନ୍ତର୍ନୀତି ଇଚ୍ଛା ହିଁ ଭକ୍ତ ଇଚ୍ଛା ପ୍ରକାଶ କରନ୍ତି, ଆଉ ଭକ୍ତର ଇଚ୍ଛାକୁ ହିଁ ଭଗବାନ ଅନୁମୋଦନ କରନ୍ତି, କ୍ରିୟମାଣ କରନ୍ତି, ଏହି ପ୍ରକାର ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏହିସବୁ ଉଦ୍ଧବଜୀ କହୁଛନ୍ତି, ହେ ମହାରାଜ ଆପଣ ଉପସ୍ଥିତି ଦରକାର, ଭଗବାନ ଯେଉଁଠି ଉପସ୍ଥିତ ହୁଅନ୍ତି ସେ ସବୁ କାର୍ଯ୍ୟ ସଫଳତା ହୋଇଥାଏ, ବାକି ସବୁକିଛି ସୁରୁଖୁରୁରେ ଚାଲେ। ଏଥିପାଇଁ ଆମର ଗୁରୁବର୍ଗ ବଡ଼ ସୁନ୍ଦର, ସେମାନେ କ'ଣ କରନ୍ତି, ଠାକୁର ବସାଇ ଦିଅନ୍ତି ଛୋଟିଆ ଜାଗା ଗୋଟେ ନେଇଯିବେ, ବା ଯାହା ବି ସ୍ଥାନରେ ଠାକୁରଟା ବସାଇ ଦେବେ, ଠାକୁରଙ୍କ ଆଲେଖ ବସାଯିବ, ବସି ତା ସେବା ପୂଜା କୀର୍ତ୍ତନ କରାଯିବ, ଧୀରେ ଧୀରେ ସେ ସେବା ପୂଜା କୀର୍ତ୍ତନ ଆରତୀ ନାମର ପ୍ରଭାବ ଏତେ
ସେ ଠାକୁର ହିଁ ସବୁକିଛି କରିଦେବେ, କାହାକୁ କ'ଣ ପ୍ରେରଣା ଦେବେ, କୁଆଡ଼ୁ ଆସିବ ସବୁକିଛି, ମଠ ମନ୍ଦିର କେତେ କ'ଣ ସବୁ କଷ୍ଟ ସବୁ ହେଇଯାଏ, ଭଗବାନ ହିଁ ସବୁକିଛି କରନ୍ତି। ବାସ୍ତବରେ ସବୁକିଛି କରୁଛନ୍ତି, ଠାକୁରଜୀ ହିଁ କରୁଛନ୍ତି। ଏ ହେଉଛି ବାସ୍ତବରେ ଯଥାର୍ଥ ଶରଣାଗତିର ଲକ୍ଷଣ। ଏହି କର୍ତ୍ତୃତ୍ୱ ଭାବ କିଛି ରହିବନି। ଯେଉଁମାନେ ଯଥାର୍ଥ ରୂପେ ଭଗବାନ ପାଖରେ ଶରଣାଗତ ହୋଇଛନ୍ତି, ସେମାନେ ଅନୁଭବ କରୁଥିବେ ସେ ହିଁ କର୍ତ୍ତା ସବୁକିଛି। କିନ୍ତୁ ଶରଣାଗତର ଅଭାବ ଯୋଡ଼ି ଥିବ, ସେମାନେ ଯଦିଓ ଭଜନ କରିପାରନ୍ତି କିନ୍ତୁ ନିଜକୁ କର୍ତ୍ତା ଭାବନ୍ତି। ଏହି ହେଉଛି ମୂର୍ଖାମୂଳ ପରିଚୟ। କର୍ତ୍ତା ଅହମ୍ ଇତି ମାନ୍ୟତେ, ଯଦି ମହାଭାରତ ରହିଲେ ନିମିତ୍ତ ମାତ୍ର ସବ୍ୟସାଚିନ କୁହାଗଲା, ତାଙ୍କୁ ନିମିତ୍ତ କୁହାଗଲା, ବ୍ରହ୍ମା ଶଙ୍କରକୁ ନିମିତ୍ତ କୁହାଯାଇଛି, ଭୀମସେନକୁ ନିମିତ୍ତ କୁହାଯାଇଛି, ସାରା ଜଗତରେ ସମସ୍ତେ ନିମିତ୍ତ, ଇନ୍ଦ୍ର ବରୁଣ କୁବେର ଆଦି ଦିଗ୍ଦିଗପାଳ ସମସ୍ତେ ଭଗବାନଙ୍କର ଇଚ୍ଛାରେ ଇଶାରାରେ କିରି କାର୍ଯ୍ୟରତ। ଆମେ କିଛାରେ ଆମେ କିଛି ନୁହେଁ। ତେଣୁ ଭଗବତ ଇଚ୍ଛା ହିଁ ବସ୍ତେ ବଳବତ୍ର, ତୁମର ଇଚ୍ଛା ଅଛି ନିର୍ଭର କରିବା, ନିଜ ଭଲ ଚେଷ୍ଟା ପ୍ରତି ଭରସା ଚଳିବା। ଭକ୍ତି ଠାକୁର କହିଲେ, ହେ ପ୍ରଭୁ ଆପଣଙ୍କ ଇଚ୍ଛାରେ ମୁଁ ଭରସା ଅଛି, ମୋର ଭଲ ଚେଷ୍ଟା ପ୍ରତି ଭରସା ଛାଡ଼ିଦେଇଛି। ଏ ହେଉଛି ଶରଣାଗତ ଲକ୍ଷଣ। ତେଣୁକରି ଆମକୁ ଭଗବାନ ଯେଉଁ ପରିସ୍ଥିତିରେ ରଖିଛନ୍ତି ତାକୁ ଅଙ୍ଗୀକାର କରିବା, ଦୁଃଖ ଦେଲେ ବି ଦୁଃଖକୁ ସହିବା, ସୁଖ ଦେଲେ ସୁଖକୁ ସହିବା, ତତେ ଅନୁକମ୍ପା ସୁସମ୍ମୁଖ୍ୟମାଣ ଭୁଞ୍ଜା ନେବା ତାଙ୍କର ତାଙ୍କ ବିପାପକ ଜପା ଗଲେ ସେଥିପାଇଁ। କିନ୍ତୁ ନିଜର ଭଜନକୁ ଛାଡ଼ିବାନି, ନିଜ ଦୁଃଖକୁ ଦୂର କରିବା ପାଇଁ ପ୍ରାର୍ଥନା କରିବାନି, ସୁଖ ପାଇଁ କିଛି ଯାଚଜ୍ଞା କରି ପ୍ରାର୍ଥନା କରିବାନି, କେବଳ ଜନ୍ମେ ଜନ୍ମେ ଦା ପ୍ରଭୁ ଚରଣେ ଅହେତି ଭକ୍ତି ତୁମର ଚରଣେ ତୁମର, ଏହି ପ୍ରକାର ପ୍ରାର୍ଥନା ଆମର ହେବା ଦରକାର। ତାହେଲେ ଭଗବାନ ଅନ୍ତର୍ଯ୍ୟାମୀ ସେ ଜାଣନ୍ତି ସବୁକିଛି, ଆମର କ'ଣ ଆବଶ୍ୟକତା, ଆମର କେମିତି ମଙ୍ଗଳ ହେବ, ସେମାନେ ଜାଣନ୍ତି, ଠାକୁରଜୀ ଜାଣନ୍ତି, ବୈଷ୍ଣବମାନେ ଗୁରୁବର୍ଗ ଜାଣନ୍ତି। ତେଣୁ ଆମେ କୌଣସି ନିଜ ଉପରେ କୌଣସି ଚିନ୍ତା, ନିଜର ପୋଷଣ କହୁ କହୁ ନା ଭାବିବ, ରହିବ ଭାବରେ ଭରେ, ନିଜେ କେମିତି ରହିବି, କେଉଁଠି ଖାଇବି, କେମିତି ପାଳନ କରି ଶରୀରକୁ ନିର୍ବାହ କରି କେ ଭାବିବନି, ସେଭଳି ଭାବରେ ଭରେ ମାନେ ଭଗବତ ଚିନ୍ତନରେ ସେଭଳିଆ ରହିବ। ଏଇ ହେଉଛି ଆମରି ଆଚାର୍ଯ୍ୟମାନଙ୍କର ଅନୁଭବାତ୍ମକ ବାଣୀ। ଇଏ ଶରଣାଗତ ଭକ୍ତର ଲକ୍ଷଣ ପ୍ରଥମ ଦରକାର, ସେ ନିଜ ପାଇଁ କେବେ ଚିନ୍ତା କରିବନି, ନିଜେ କେଉଁଠି ରହିବି, କିଏ ଖାଇବାକୁ ଦେବ, କେମିତି ଖାଇବି କେବେ ଚିନ୍ତା କରିବ, ନିଜ ପାଇଁ କୌଣସି ବ୍ୟବସ୍ଥା କରିବନି। ଶରଣାଗତ ଭକ୍ତର ଲକ୍ଷଣ ଏଇଟା, ନିଜର ପୋଷଣ କବୁ ନା ଭାବିବ, ରହିବ ଭାବରେ ଭାବରେ କୁହାଗଲା, ସବୁବେଳେ ଭାବ ରହିବ, ସବୁବେଳେ ଭଗ ଚିନ୍ତନ ରହିବ, ଦେଖିବ ଭଗବାନ ତାଙ୍କର ସବୁକିଛି କରନ୍ତି। ଆମର କିଶୋରୀ ବାବା ଭାଗ ସମ୍ରାଟ କୁହନ୍ତି ପୁରା ପୂଜ୍ୟପ, ହରେ କୃଷ୍ଣ ଟଙ୍କା ପିଠିରେ ପଡ଼ିବନି, ବଢ଼ିଆ ଲାଗେ। ତମାମ ଦୁନିଆ ଟଙ୍କା ପଛରେ ଗଲାମ ସ୍ଲେବ୍ ଅଫ୍ ମନିଆ, ସମସ୍ତେ ଟଙ୍କାର ଗୋଲାମ ହୋଇଛନ୍ତି, କିନ୍ତୁ ମହାରାଜୀ କହୁଛନ୍ତି ପିଠିରେ ପଡ଼ିବନି, ଭଜନ ହିଁ ଆମକୁ ରକ୍ଷା କରିବ। ଏଥିପାଇଁ ଯେଉଁ ମୁହୂର୍ତ୍ତରେ ଆମର ରକ୍ଷାକର୍ତ୍ତା କେହି ନ ରହିବେ, ସେଇ ମୁହୂର୍ତ୍ତରେ ଆମର ପାରିପାର୍ଶ୍ୱିକ ପରିପାର୍ଶ୍ୱ ସମସ୍ତ ବସ୍ତୁ ଆମର ଶତ୍ରୁ ହୋଇକି ଛିଡ଼ା ହେବା। ପ୍ରଭୁପାଦଜୀ କହିଛନ୍ତି ରକ୍ଷାକର୍ତ୍ତା ହେଉଛି ସତ୍ସଙ୍ଗ ହରି ନାମ ହରି କଥା, ଯେଉଁଦିନ ଆମେ ଯେଉଁ ମୁହୂର୍ତ୍ତରେ ଆମେ ହରିକଥାରୁ ବଞ୍ଚିତ ହୋଇଯା, ସତ୍ସଙ୍ଗରୁ ବଞ୍ଚିତ ହୋଇଯା, ସେଇ ମୁହୂର୍ତ୍ତ ଯଥେଷ୍ଟ ଆମେ ଭଗବାନଙ୍କର ଯେ ଅଲଙ୍ଘନୀୟ ଯେ ଦୂରତିକ୍ରମଣ ମାୟା ଦ୍ୱାରା ପରାଭୂତ ହେବା। ଏଥିପାଇଁ ସବୁବେଳେ ସତ୍ସଙ୍ଗ ଭିତରେ ସତତଂ ସ୍ମର୍ତ୍ତ୍ୟ ବିଷ୍ଣୁ ଯେ କହିଲେ ବିସ୍ମର୍ତ୍ତବ୍ୟ ନ ଯାହତୁ ଚିତା ଅହନିଶିଚିତ କୃଷ୍ଣ ବଲ୍ଲଭ ବାଦନେ, ଏ ପ୍ରକାର ନା ସବୁବେଳେ ଭଗ ଚିନ୍ତନ ରହିବା ଦରକାର, ଭଗବାନଙ୍କ ସେବା କୀର୍ତ୍ତନ ଭଜନ କୃଷ୍ଣ ପ୍ରତ୍ୟାତ ଅଖିଳ ଚେଷ୍ଟା। ବିଶେଷ କରି ଆମେ ଯେଉଁ ଘରଦ୍ୱାର ଛାଡ଼ିକି ଆସିଛେ, ଆମର ପ୍ରାଇମ୍ ଡ୍ୟୁଟି ଏଇଟା, ପ୍ରଧାନ କର୍ତ୍ତବ୍ୟ ଏଇଟା, ସବୁବେଳେ ଭଗ ସେବାରେ ଏଙ୍ଗେଜମେଣ୍ଟ ହେବା, ତାଙ୍କରି ସେବା, ତାଙ୍କରି କୀର୍ତ୍ତନ, ତାଙ୍କରି ଭଜନ, ତାଙ୍କରି ପାଠ, ଏ ପ୍ରକାର କରୁ କରୁ ଦେଖିବ ଧୀରେ ଧୀରେ ଧୀରେ
आज केते महत्व रही केते आनंद रही आम निज अनुभव कर विशेषकर जो समय आम शरीर तो सब चिरस्थायी नुहे जो अवश हम सब इंद्रियगुड़िक निस्तेज हो जरा जो ग्रास कर सही समय शय्याशायी जीवन व्यापी आम जहाँ सेवा करतन कर श्रवण कर स्मृतिचारण हम से स्मृतिचारण से भजन आस्वादन हम ये महात्मा ने पढ़ी रोचे सब बड़े भगवान सेवा करता करती भगवान से कि दिखती जो मैंने संपूर्ण शरणागत होती ठाकुर जी से कि जो प्राकृत अलौकिक जो वस्तु गोलोक किसी वस्तु तक प्रदान कर मैंने कृष्ण प्रेम प्रदान करती हमें जमती शरणागत हवा भगवान पाखर कृपा से प्रकार पाइबा आम जब किसी धरिकी ठाकुर पाक जा सी कि छाड़ी आम पाक आस आम जब हाफ अधा रास्ता जी अधार किए अधा जावा भगवान भी अधार किए अधा आसवे आम जब गोपी मान भाई सर्वस्व त्याग कर दौड़िया पगलिन भाया ठाकुर जी सब छाड़ी तक पलास आम पाक पलास मैं निजर सरेन्डर उपर निजर समर्पण भाव उपर दीक्षा काले शिष्य कैर आत्मसमर्पण से काले कृष्णतार कैर आत्मसंजोग कहला आत्मसम अर्थ कौन कहीं से तार यथार्थता पालन करे कि असंभव आत्मसम रो निजर स्वसुख कामना किसी रही जाए स्व इंद्रिय तर्पण पर किसी रही जामर स्वचेषा गुरु वैष्णव इच्छा रे बा गुरुवर्ग इच्छा रे आम संपूर्ण रूप निज जीवन को आम परिचालन करें भले ही प्राथमिक स्तर में किसी वर्ष करवा धीरे धीरे अपराध वशत हृदय एक प्रकार वज्र हो जाए स्वतंत्रतार अपव्यवहार आसीज निजे निजे निज रास्ता देखुचे आम यही हूँ बास्तव में प्राय हो जाए इस मार्ग ना भक्ति मार्ग उत्तिष्ठित जागृत प्राप्य बरान निबदते ना कौन कहले ना क्षीरस्य दहरा निहित दूरतया दुर्गम पथस्थ इस पथ बड़ बंध रही है उठ जाग्रत हो कहते उठरे उठरे भाई आर तो समय नहीं भज कृष्ण बोलो उच्च स्तर हे भाई मैंने उठ उठ आ समय नहीं अरे उच्च स्तर कीर्तन कर बास तेणु जो ये संसार रु जो स्थिति बर्तमान बढ़िया शिक्षा गोटे एथर सब पूरा आधुनिक समाज शिक्षा ग्रहण करिया कथा किंतु कलीर एक प्रकार प्रभाव शिक्षा ग्रहण कर कौन कर बुद्धि और प्रश्न होगा उल्टा प्रश्न कराई भगवान भगवान कौन करोना रक्षा करूना के लोक कौन भगवान कौन आज रक्षा करूना कौन भगवान कौन टेंडर निजे कौन रक्षा करने तुम कौन एग्रीमेंट कर तुम सहित रक्षा करने जन्म हो मर तुम भाग्य लेखा ही करोन मरिया आम भाग्य लेखा आम भी मरिया ए भगवान कहीं दे दौ ए सो कर्म फल कर्मफल भोग प्रमाण निजे निजे कर्मफल आम भोग करिया मैंने आम ठाकुरजी को ग्रहण करा पड़ो भाई से कार अन्याय करना से कार क्षति करना मंगलमय से ही सृष्टि कर जीवनधारण वायुर पर अवदान ना कौन वायु जीवन को आगला सूर्य आलोक प्रदान अवदान ये जल सृष्टि कर जल बिना पवन बिना सूर्य आलोक बिना जीवन दुर्विष जीवन सत्ता रही ए प्रकार शरीर दे शरीर को बचाप परेश बुद्धि भी देपर कि शरीर को सतेज रखापी भितर भी रही शरीर पर प्रकार मंगल भगवान तथा लोक नास्तिक पाखंडी धर्मध्वजी अविवेकी मान तक कोठाराघात कर विशेषकर रोशानी कथा कहो भगवान कौन तथापि देख भगवान पाखु शिक्षा दरकार के धैर्य के सहन शक्ति सबू शुणी धैर्य धीरे अच्छा लोक जहाँ गाड़ी कलते चुपचाप ढड़ा हो
ଏଇ ପ୍ରକାର ଠାକୁର ଅଛି। କିନ୍ତୁ ଆମେ ରେ କହିଲେ ମେ କହିବା ଆମେ ସତେ, ଆମେ ଯଦି କିଏ କ'ଣ କହିଦେବ ନା ସାଙ୍ଗେ ସାଙ୍ଗେ ଆକ୍ସନ୍ ରିଆକ୍ସନ୍ ଅପୋଜିଟ୍ ରିଆକ୍ସନ୍, ଏଭ୍ରି ଆକ୍ସନ୍ ଇଜ୍ ଅପୋଜିଟ୍ ରିଆକ୍ସନ୍। ଆଇନଷ୍ଟାଇନ୍ଙ୍କ ଲ ପ୍ରୟୋଗ କରୁଛେ ଆମେମାନେ ଠିକ୍ ନୁହେଁ କିନ୍ତୁ ଏଇଟା, ଏଥିପାଇଁ ତ ଜୈବ ବିଜୟ ସ୍ଥାନ ଚ୍ୟୁତ ହୋଇଗଲେ ଚତୁର୍ସନ୍ନଙ୍କ ଦ୍ୱାରା। କହିଲେ ଯେଉଁ ସ୍ୱାମୀଙ୍କ ପାଖରେ ତୁମେ ସେବକୀ ଗଛ ନା, ସ୍ୱାମୀଙ୍କର ଗୁଣ ତୁମ ପାଖରେ ପ୍ରତିଭାତ ହେବା ଦରକାର। ଯେଉଁ ସ୍ୱାମୀ ଭୃଗୁଜୀ ଆସିଲେ ପଦାଘାତ କଲେ ତାଙ୍କର ଧର୍ମପତ୍ନୀ ବିଶେଷ କରି ପଦସମ୍ମାନ କରୁଛନ୍ତି ଲକ୍ଷ୍ମୀ ଠାକୁରାଣୀ, ଭୃଗୁଜୀ ପଦାଘାତ କରିଛନ୍ତି, ସେ ଯେ ସହ୍ୟ କରିଲେ କହିଲେ ଆହୁରି କହିଲେ ହେ ହେ ବିପ୍ରଦେବ ଆପଣଙ୍କ ଚରଣ କୁସୁମା ଦେବୀ, ମାନେ ଅତ୍ୟନ୍ତ କୋମଳ ମୃଦୁଲଙ୍କ ସ୍ମାଦିପ୍ୟା, କିନ୍ତୁ ମୋ ଶରୀର ବଜ୍ର, ଏ ବଜ୍ର ଶରୀରରେ ଆପଣଙ୍କ ପଦ୍ମ ସଦୃଶ କୋମଳ ଚରଣ ସ୍ପର୍ଶ ଯେ ଆଘାତ ହୋଇଥିବ। ଏହି ପ୍ରକାର ସହିଷ୍ଣୁତା ଗୁଣ ଯେଉଁ ମହାତ୍ମା ଯେଉଁ ସ୍ୱାମୀଙ୍କର, ତାଙ୍କର ସେବକ ହିଁ ତୁମେ ପୁରା କ୍ରୋଧାନ୍ୱିତ ହେଉଛ, ଆରେ ଯାଅ ତୁମେ ସେ ଅସରୋଜନୀ ପ୍ରାପ୍ତ ହୁଅ। ସେଥିପାଇଁ ସ୍ୱାମୀ ସେବକ ସ୍ୱାମୀର ଗୁଣ ସଦ୍ଗୁଣ ସେବକ ପାଖରେ ପ୍ରତିଭାତ ହେବା ଦରକାର, ପିତାଙ୍କର ଗୁଣ ପୁତ୍ର ପାଖରେ ପ୍ରତିଭାତ ହେବା ଦରକାର। ଯଦି ପିତାର ଗୁଣ ଦେଖାଯିବନି ମାତାର ଗୁଣ ଦେଖାଯିବନି ତାହେଲେ କ'ଣ କହୁଛୁ, ଲୋକମାନେ କ'ଣ କହୁଛନ୍ତି, ଆରେ ଇଏ ବୋଧେ ଆଉ ଇଏ ଆଉ କାହାର ପୁଅ ବୋଧେ ଇଏ ଗୋଟେ, କାହିଁକି ଏମାନଙ୍କର ବାପା ମାଆଙ୍କ ପୁଅ ନାହିଁ, ଏପରି ଲୋକ ଆକ୍ଷେପ କରନ୍ତି। ସେମିତି ଗୁରୁଙ୍କର ଆଦର୍ଶ ଯଦି ଆମେ ଅନୁପ୍ରାଣିତ ନହୋଇପାରିବା ଆମେ କି ଶିଷ୍ୟ, ଭଗବାନଙ୍କର ଗୁଣ ଦ୍ୱାରା ଯଦି ଆମ ପାଖରେ ପ୍ରତିଭାତ ନେଲେ ଆମେ କି ଭକ୍ତ। ଏ ଯେ ସମ୍ବନ୍ଧ ନିତ୍ୟ ସମ୍ବନ୍ଧ ରହିଛି ନା, ତାକୁ ସବୁବେଳେ ଆମେ ଗୁରୁତ୍ୱ ଆରୋପ ଦେବା ଦରକାର। ତାହେଲେ ଭଗବାନ ଯେମିତି ସହିଷ୍ଣୁତା ସହନଶକ୍ତି ତାଙ୍କ ପାଖରେ ଯେସବୁ ଦୈବୀ ସମ୍ପଦ ଗୁଣ ସବୁ ଅଛି, ସେଥିପାଇଁ ଭକ୍ତର ଗୁଣ ସେଥିପାଇଁ କହିଲା ହରାବ ଭକ୍ତସ୍ୟ କୁତ ମହତ ଗୁଣା ମନ ରଥିନ ଅସତ ଧାବତ ବହି। ଅଭକ୍ତ ଯେଉଁମାନେ ସେମାନଙ୍କ ପରେ ମହତ ଗୁଣ କୁଆଡ଼େ ଆସିବ, ଦେବୀ ସମ୍ପଦ ଗୁଣ ତାଙ୍କ ପାଖରେ ଆସିବନି, କେବଳ ଭଗବାନଙ୍କର ଭକ୍ତମାନଙ୍କ ପାଖରେ ସବୁ ଦେବୀ ସମ୍ପଦ ଗୁଣ ଆସେ, କିନ୍ତୁ ଅଭକ୍ତ ଯେଉଁମାନେ ତାଙ୍କ ପାଖରେ ଗୁଣ ଆସିବନି। ତେଣୁ ଆମେ ସେ ପ୍ରକାର ଗୁଣକୁ ତିଆରି କରିବା ପାଇଁ ଚେଷ୍ଟା କରିବା ପାଇଁ ଭଜନରେ ସବୁ ଲାଗି ରହିବା ଦରକାର। ସବୁବେଳେ ଯଦି ହରିଭଜନ କରିବା, ଭଗବାନଙ୍କର ସୁଖ ପାଇଁ ଅଖିଳ ଚେଷ୍ଟା କରିବା, ନିଜ ସୁଖ କଥା ଚିନ୍ତା କରିବାନି, ଗୋପୀମାନଙ୍କର ଯେମିତି ନିଜର ଇନ୍ଦ୍ରିୟ ସୁଖ ତାଙ୍କର କିଛି ଧାରଣା ନଥିଲା, ସେ ଯାହା ବି କରୁଥିଲେ କୃଷ୍ଣଙ୍କ ପ୍ରସନ୍ନତା ପାଇଁ, ସେହି ପ୍ରକାର ଯଦି ଆମେ ଜୀବନଟାକୁ ଉତ୍ସର୍ଗୀତ କରିବା, ଦେଖିବ ସେ ଜୀବନର ସ୍ୱାଦ ଅଲଗା। ଆମର ପୂଜ୍ୟପାଦ ପଦନା ମହାଜ କୁହନ୍ତି, ଆରେ କେତେ ଜନ୍ମ ଧରି ଆସିଛେ ଆମେ ଜଗତକୁ, ଆମେ ତ ଗୋଟେ ଜନ୍ମ ବାଜି ଲଗାଇ ଦିଅ, ଗୋଟେ ଜନ୍ମ ଠାକୁରଙ୍କୁ ଦେଇଦିଅ। ସାଇକେଲ ଚେନ୍ର ଉଦାହରଣ ଦିଅନ୍ତି ମହାରାଜ, ସାଇକେଲ ଚେନ୍ ଅଛି ଏକ୍ସେଲରେ ଲାଗେ, ବିଟ୍ ସବୁ ଅଛି, ପ୍ରତ୍ୟେକ ବିଟ୍ କନେକ୍ଟେଡ଼୍ ଅଛି ପୁରା। ତେଣୁ ସାଇକେଲ ଚେନ୍ଟା ଖୋଲିବା ଥିଲେ ପୁରା ଚେନ୍ ଖୋଲିବା ଦରକାର ନାହିଁ, ସେ ଏକ୍ସେଲର ଯେଉଁ ଏକ୍ସେଲ ପ୍ରତି ଯେଉଁ ଥାଏ ସେଥିରେ ଗୋଟେ ଗୋଟେ ବିଟ୍ ଫିକ୍ସ ହେଇ କ'ଣ ବୁଲେ ନା, ସେଟା ସେଥିରୁ ଗୋଟେ ବିଟ୍କୁ ତୁମେ ଖସେଇଦେବ, ଯଦି ଖସିଗଲା ପୁରା ଚେନ୍ଟା ଖସି ପଡ଼ିବ। ଏ ପୁରା ଜନ୍ମ ମୃତ୍ୟୁ ଜରାବ୍ୟାଧି ଭିତରେ ଆମ ଯେଉଁ ସର୍କିଲ୍ ଚାଲିଛି ଜନ୍ମ ଜନ୍ମାନ୍ତର ଧରି, କେଉଁ ଆବାହନ କାଳରୁ ଯେଉଁ ଏ ସଂସାର ଚକ୍ର ଆମେ ଗ୍ରସିତ ହେଉଛେ, ଏଥିରୁ ଏଇ ଗୋଟେ ଜନ୍ମ ସାଇକେଲରେ ଗୋଟେ ବିଟ୍କୁ ଖସିଲା ଭଳିଆ ଏ ଗୋଟେ ଜନ୍ମ ସଂସାରରୁ ଛୁଟକାର ମୁକ୍ତ କରିଦିଅ, ଏ ଗୋଟେ ଜନ୍ମ ଗୁରୁ ବୈଷ୍ଣବ ପାଖରେ ସମର୍ପିତ ହେଇଛି ଭଗବାନ ପାଖରେ, ଦେଖିବ ତୁମର ଜନ୍ମ ଜନ୍ମାନ୍ତର ଯେଉଁ ଚେନ୍ ଚାଲିଥିଲା ସେ ଚେନ୍ଟା ଖସି ପଡ଼ିବ। ଏଇ କୁହାଗଲା ବାସ୍, ତ ବଢ଼ିଆ ଉଦାହରଣ ଏକ୍ସାମ୍ପଲ। ସେଥିପାଇଁ ଗୋଟିଏ ଜନ୍ମ ଭଗବାନ ପାଖରେ ଦେବା ଦରକାର, ଏଇ ଶରୀର ଉପରେ ଆଉ କାହାରି ଅଧିକାର ଚିହ୍ନ ରହିବ, ଏଇ ଶରୀର ଉପରେ ଜଗତର କାହାରି ଅଧିକାର ଚିହ୍ନ ରହିବ, ଏଇ ଶରୀର ଉପରେ କେବଳ ଭଗବାନଙ୍କର ଭକ୍ତାନ ଅଧିକାର ରହିବ ଗୁରୁ ବୈଷ୍ଣଙ୍କର ନା କ'ଣ, ଏଇ ଇନ୍ଦ୍ରିୟଗୁଡ଼ିକ କେବଳ କୃଷ୍ଣ କାଷ୍ଠ ସହ ନିଯୁକ୍ତ ହେବା ଦରକାର, ଏ ଇନ୍ଦ୍ରିୟ କୌଣସି ଅନ୍ୟ କେଉଁଥିରେ ନିଯୁକ୍ତ ହେବା ଦରକାର ନାହିଁ। ଏହି ପ୍ରକାର ଯଦି ସଂକଳ୍ପବଦ୍ଧ ଆମେ ଯଦି ସମର୍ପିତ ହୋଇ ରହିବା ଭଜନ କରିବା, ଦେଖିବ ସେ ଭଜନର ସ୍ୱାଦ ହିଁ ଅଲଗା, ସେ ଭଜନର ଚାର୍ମିଂ ଅଲଗା ଭାଇ, ସେଇଟି ଅନୁଭବ କରିପାରିବା ଗୋଟେ ତ୍ୟାଗୀର ସୁଖ କେତେ, ନହେଲେ ସବୁ ଗଡ଼ବଡ଼ ହୋଇଯିବ, ଚିତ୍ତ ବିକ୍ଷିପ୍ତ ଅଶାନ୍ତ କ୍ଷୁବ୍ଧ ବ୍ୟତିବ୍ୟସ୍ତ, ତାପରେ ପାଗଳ ଭଳିଆ ହୋଇଯାଏ, କୁଆଡ଼େ କୁଆଡ଼େ ପଳେଇବା କ'ଣ କ'ଣ କରିବା, ତାପରେ ଅସୁବିଧା ଥ।
गोद्रुम धामे भजन अनुकूले गोद्रुम गोद्रुम धामे भजन अनुकूले माथुर श्री नंदी सोर समतुले माथुर श्री नंदी सोर तमतुले तही महसूर भी कुंज कुटीरे तही महसूर भी कुंज कुटीरे बैठ बुहा मसूर तटिन तीरे बैठ बुहा मसूर तटिन तीरे गोद्रुम धाम भजन अनुकूले गोद्रुम धाम माथुर श्री नंदी सोर समतुले गौरव कत प्रिय बेश दधाना गौरव प्रिय बेश दधाना तिलक तुलसी माला शोभमाना तिलक तुलसी माला शोभमाना चंपक बकुल कदंब तमाला रोपत निरमीब कुंज विशाल रोपत निरमीब कुंज विशाल माध विमालती उठाबू चाहे छाया मंडप करबू तही माए छाया मंडप करबू तही माए गोप बुतात्र कुसुम बन रजी रोप बुतात्र कुसुम बन राजी जुथी जाति मल्ली बीराजित साजी जुथी जाति मल्ली बीराजित साजी गोद्रुम धामे भजन अनुकूले गोद्रु माथुर श्री नंदी सरसमतुले माथुर श्री नंदी गोद्रुम कामे भजन अनुकूले
मंचे बसाओ तुलसी महारानी, मंचे बसाओ तुलसी महारानी, कीर्तन सजतही राखब आनी, कीर्तन सजतही राखब आनी, वैष्णव जन सह गाओ बुनाम, जय गोद्रुम जय गौर की धाम, जय गोद्रुम जय गौर की धाम, भक्ति विनोद भक्ति अनुकूल, मार भक्ति विनोद भक्ति अनुकूल, जय कुंज मुंज सुर नदी कूल, जय कुंज मुंज गोद्रुम धामे भजन अनुकूले, माथुर श्री नंदी सरस मतुले, माथुर श्री नंदी समतुर तुले, गोद्रुम धामे भजन अनुकूले, ଏହି ପଦରେ ଶ୍ରୀ ଗୌରଲୀଳାର ସ୍ମାରସିକ ସ୍ମୃତି ଲାଭ ବିଷୟରେ ଶ୍ରୀ ଭକ୍ତି ଠାକୁର ବର୍ଣ୍ଣନା କରିଛନ୍ତି। କହିଲା ଗୋଦ୍ରୁମ ଧାମ ଭଜନ ଅନୁକୂଳ, ମାଥୁର ଶ୍ରୀ ନନ୍ଦୀଶ୍ୱର ସମତୁଲ, ନନ୍ଦୀଶ୍ୱର ସହିତ ସମାନ। ମଥୁରାରେ ନନ୍ଦୀଶ୍ୱର ନାମକ ପର୍ବତ ଉପରେ ନନ୍ଦଗ୍ରାମ ରହିଛି, ନନ୍ଦଗାଓଁ ଯେଉଁଠି ଗୋକୁଲ କୁହାଗଲା, ବିଶେଷ କରି ଠାକୁରଜୀଙ୍କର ଲୀଳାବିଳାସ୍ଥଳୀ ଜନ୍ମସ୍ଥଳୀ। ନନ୍ଦ ମହାରାଜ ସେଠାରେ ବାସ କରୁଥିଲେ। ଶ୍ରୀ ଭକ୍ତି ଠାକୁର କହୁଛନ୍ତି ଯେ ଭଜନ ଅନୁକୂଳ ସ୍ଥାନ ଶ୍ରୀ ଗୋଦ୍ରୁମ ଧାମ ସେ ନନ୍ଦୀଶ୍ୱର ଗ୍ରାମର ସମତୁଲ୍ୟ। ଗୋଦ୍ରୁମ ଧାମେ ଭଜନ ଅନୁକୂଳ, ମାଥୁର ଶ୍ରୀ ନନ୍ଦୀଶ୍ୱର ସମତୁଲ। ଭଗବାନଙ୍କର ଯେଉଁ ନନ୍ଦଗାଓଁ ନନ୍ଦୀଶ୍ୱର ପର୍ବତ ଉପରେ ଅଛନ୍ତି, ଭକ୍ତି ଠାକୁର କହୁଛନ୍ତି ଭଜନର ଅନୁକୂଳ ସ୍ଥାନ ଶ୍ରୀ ଗୋଦ୍ରୁମ ଧାମ ଶ୍ରୀ ନନ୍ଦୀଶ୍ୱର ଗ୍ରାମର ସମତୁଲ୍ୟ। ଏ ଯେ ନନ୍ଦଗାଓଁ ଦେଖିବ ନା, ବୃନ୍ଦାବନରେ ଦେଖିବ, ନନ୍ଦଗାଓଁରେ ବହୁତ ଉଚ୍ଚକୋଟୀର ମହାତ୍ମା ଭଜନ କରିଛନ୍ତି। ବ୍ରଜ ଚୌରାଶୀ ମଣ୍ଡଳ ଭଜନର ସ୍ଥାନ ମନା ନାହିଁ, ଚୌରାଶୀ କୃଷ୍ଣ ଭଜନ ମଣ୍ଡଳ ଭଜନର ସ୍ଥାନ ବର୍ଷାନା ଗୋବର୍ଦ୍ଧନ ଆଜି, କିନ୍ତୁ ନନ୍ଦଗାଓଁରେ ପ୍ରାୟ ଶୁଣିଛୁ ଆମେ ବହୁତ ମହାତ୍ମା ରସିକ ସନ୍ତ, ଏପରି କୃଷ୍ଣଦାସ ବାବା ଯାହାକୁ ଲଳିତା ସଖୀ ଦର୍ଶନ ଦେଇଥିଲେ, ସିଦ୍ଧ ମହାତ୍ମା ସେଇଠି ପାଗଲ ବାବା ଦର୍ଶନ କରିଥିଲେ, ବହୁତ ମହାତ୍ମା ନାମ ଅନୁପୂର୍ଣ୍ଣ। ବିଶେଷ କରି ଆମର ବିଶେଷ କରି ରୂପକୁ ସ୍ୱାଇଁ ପ୍ରସନ୍ନଙ୍କ ସମୟ ସେଠିଥିଲେ ପାବନ ସରୋବରରେ, ପାବନ ସରୋବରରେ ରହୁଥିଲେ ଆମର ସନାତନଙ୍କ ସ୍ୱାଇଁ ପାଦ, ଆଉ ଟେରି କଦମ ରହୁଥିଲେ ଆମର ରୂପକୁ ସ୍ୱାଇଁ ପାଦ ନନ୍ଦଗାଓଁରେ। ଇଏ ଯେଉଁ ନନ୍ଦଗାଓଁରେ
ରହିଛନ୍ତି ଆଶେଶ୍ୱର ମହାଦେବ, ଯିଏକି ଆଶା କରି ରହିଗଲେ ଠାକୁରଜୀଙ୍କୁ ଦର୍ଶନ କରିବା ପାଇଁ। ଶେଷରେ ଠାକୁରଜୀ ନିଜେ ଦର୍ଶନ ବି ଦେଇଥିଲେ। ଏବେ ମହିମା ଅଛି ସେ ମହାଦେବ ପରେ, ଯିଏ ଯାହା ଆଶା କରେ ତା ଫଳବର୍ତ୍ତୀ ହୋଇଯାଏ। ଏବେ ମହାତ୍ମା ଦେଖୁଛନ୍ତି ନନ୍ଦଗାଁରୁ ଠାକୁରଜୀ ସବୁବେଳେ ଗୋଚାରଣ କରିବା ପାଇଁ ଯାଉଥିଲେ। ନନ୍ଦଗାଁଠୁ 7 କିଲୋମିଟର ବର୍ଷାନା ଧାମ, ନନ୍ଦଗାଁରୁ ଚାଲିବେ ଠାକୁରଜୀ, ସେପଟରୁ ସଖୀମାନେ ସହିତ ସ୍ୱାମିନୀ ବିରାଜମାନ କରିବେ। ମିଳନସ୍ଥଳ ବି ରହୁଛି, ସଙ୍କେତ ମଝିରେ ସଙ୍କେତ ଅଛି, ସଙ୍କେତ ଦିଆଯିବ, ସିଗ୍ନାଲ ଦିଆଯିବ, ଉଭୟ କିଶୋର କିଶୋରୀଙ୍କର ମିଳନସ୍ଥଳ। ଅଦ୍ଭୁତ ଲୀଳାସ୍ଥଳ ହେଉଛି ନନ୍ଦଗାଁ। ବହୁତ ମହାତ୍ମାମାନେ ଏବେ ବି ଦର୍ଶନ କରୁଛନ୍ତି ଠାକୁରଜୀ ସେଇଠି। ଠାକୁରଜୀ ଏବେ ଗୋଚାରଣ କରୁଛନ୍ତି ବ୍ରଜ ବାଳକଙ୍କ ସହିତ କୌଣସି ଗୋଟେ ରୂପରେ। ଗୁଡ଼ିଏ ବୈଷ୍ଣଙ୍କର ମୂଳ ପୀଠ ସିଏ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ରୂପ ସନାତନଙ୍କର ଭଜନସ୍ଥଳୀ ଥିଲା ସେଇଠି। ଭକ୍ତି ଠାକୁର କହୁଛନ୍ତି ସେଇ ନନ୍ଦଗାଁ ନନ୍ଦୀଶ୍ୱର ହେଉଛନ୍ତି ଗୋଦ୍ରୁମ ସୁରଭିଆ। ତହ ମାହ ସୁରଭି କୁଞ୍ଜ କୁଟୀରେ, ସେ ଗୋଦ୍ରୁମ ଧାମର ଗଙ୍ଗାକୂଳସ୍ଥ ସୁରଭି କୁଞ୍ଜରେ ଗଙ୍ଗାକୂଳରେ ବସି ଭଜନ କରିବି। ବୈଠଉଁ ହାମ ସୁରତୀ ସୁର ତଟିନୀ ତୀରେ, ବୈଠଉଁ ବସିବି କେଉଁଠି, ସୁର ତଟିନୀ ମାନେ ଗଙ୍ଗା ତଟରେ ବସିବି, ଯେଉଁଠି ସୁରଭି କୁଞ୍ଜ କୁଟୀରରେ। ସୁରଭି କୁଞ୍ଜ, ସୁରଭି କୁଞ୍ଜ ସୁରଭି ଗାଈ କୃପାରେ ମାର୍କଣ୍ଡ ମୁନି ଗୌର ଭଜନ ଉପଦେଶ ଲାଭ କରି ଶୁଦ୍ଧ ଭକ୍ତି ଆଶ୍ରୟ କରିଥିଲେ। ସୁରଭି ଗାଈଙ୍କ କୃପାରୁ ମାର୍କଣ୍ଡ ମୁନି ସେଇଠି ଭଜନ ଗୌର ଭଜନ ଉପଦେଶ ଲାଭ କରି, ଗୌର ଭଜନ ଉପଦେଶ ଲାଭ କରିଥିଲେ, ଶୁଦ୍ଧ ଭକ୍ତି ଆଶ୍ରୟ କରିଥିଲେ। ଏଇ ମାର୍କଣ୍ଡ ମୁନି ହେଉଛନ୍ତି ଯିଏକି ଶ୍ରୀକୃଷ୍ଣ ଲୀଳାରେ ବୃନ୍ଦାବନରେ ବାରିବର୍ଷଣକାରୀ ଇନ୍ଦ୍ର ଥିଲେ। ବା ଏହି ସ୍ଥାନରେ ଗୋଟିଏ ବଡ଼ ଅଶ୍ୱତ୍ ବୃକ୍ଷ ଥିଲା, ସୁରଭିଗାଈ ଏହି ଦ୍ରୁମ ତଳେ ଅବସ୍ଥାନ କରିଥିଲେ, ଏଣୁ ଏହାର ନାମ ଗୋଦ୍ରୁମ କୁହାଗଲା। ଗୋଦ୍ରୁମ, ଦ୍ରୁମ ମାନେ ଅଶ୍ୱତ୍ ବୃକ୍ଷ, ଗୋ ମାନେ ଗୋମାତା। ବିରାଟ ଅଶ୍ୱତ୍ ବୃକ୍ଷ ମୂଳରେ ସୁରଭିଗାଈ ସେଠି ରହୁଥିଲେ, ଏଥିପାଇଁ ସେ ଧାମ ନାଁ ହେଲା ଗୋଦ୍ରୁମ ହେଇଗଲା। ଏଠି ମାର୍କଣ୍ଡ ଋଷି ଭଜନ କରିଥିଲେ, ଏଠି ଗୋରୁ ଭଜନ ଉପଦେଶ ପାଇଥିଲେ ସୁରଭି ଗୋମାତା କୃପାରୁ। ସେଇଠି ଗୋଟେ କୁଞ୍ଜ କୁଟୀର କରିଥିଲେ ମହାରାଜ ଜୀ, ସେ ଗଙ୍ଗା କୂଳରେ ସେ ଭକ୍ତି ଠାକୁର। ଏହି ସ୍ଥାନରେ ଭକ୍ତି ଠାକୁର ପ୍ରକଟିତ ସୁରଭି କୁଞ୍ଜ ବିରାଜମାନ, ତେଣୁକରି ସେ କରିଛନ୍ତି ସେଇ ସୁରଭି କୁଞ୍ଜ କୁଟୀରରେ ସୁରତଟିନୀ ତୀରରେ ମୁଁ ରହି ସେ ଅଭିନ୍ନ ନନ୍ଦୀଶ୍ୱର ସମତୁଲ୍ୟ ସେ ଗୋଦ୍ରୁମ ଧାମରେ ଭଜନ ଅନୁକୂଳ ଧାମରେ ଭଜନ କରିବି। ଗୌର ଭକତ ପ୍ରିୟ ବେଶ ଦଧାନ ତିଲକ ତୁଳସୀ ମାଲ ଶୁଭମାନ, ଗୌର ଭକ୍ତ ବୈଷ୍ଣଙ୍କର ବେଶ ଧାରଣ କରି ମୁଁ ତିଲକ ଏବଂ ତୁଳସୀ ମାଲ ପିନ୍ଧିବି। ଆଉ କ'ଣ କାମନା କଲେ, ବୈଷ୍ଣବ ବେଶ ଧାରଣ କରି ତୁଳସୀ ମାଳ ପାରଣ କରି ତିଲକ ଧାରଣ କରିବି। ଚମ୍ପକ ବକୁଳ କଦମ୍ବ ତମାଲ ରୋପତ ନିରମିବ କୁଞ୍ଜ ବିଶାଳ, ଚମ୍ପା ବକୁଳ କଦମ୍ବ ତମାଳ ବୃକ୍ଷ ଆଦି ରୋପଣ କରି ମୁଁ ବିଶାଳ କୁଞ୍ଜ ନିର୍ମାଣ କରିବି। ଏସବୁ ବୃକ୍ଷ ସବୁ ରୋପଣ କରି ମୁଁ ବିରାଟ କୁଞ୍ଜ ଗୋଟେ ନିର୍ମାଣ କରିବି। ମାଧବୀ ମାଳତୀ ଉଠାବୁ ତାହେ ଛାୟା ମଣ୍ଡପ କରବୁ ତହି ମାହେ, କୁଞ୍ଜ ତ ତିଆରି କରିବେ, ତାପରେ ମାଧବୀ ମାଳତୀ ଆଦି ଲତାମାନଙ୍କୁ ସେ କୁଞ୍ଜରେ ସଜାଇ ଏକ ଛାୟା ମଣ୍ଡପ ପ୍ରସ୍ତୁତ କରି, ମାଳତୀ ଲଗେଇବି ମାଧବୀ ଲଗେଇ ଛାୟା ମଣ୍ଡପ ଗୋଟେ ତିଆରି କରିବି। କଲା ପରେ ଗୋ ରୋପବୁ ତତ୍ର କୁସୁମ ବନରାଜି ଜୁଥି ଜାତି ମଲ୍ଲି ବିରାଜି ବସାଜି, ଆଉ କ'ଣ କରିବି, ସେଠାରେ ଚତୁଃପାର୍ଶ୍ୱରେ ଜୁଇ ଜାଇ ମଲ୍ଲ୍ୟାଦି କୁସୁମ ଗଛ ରୋପଣ କରିବି। ଆଉ ବୈଷ୍ଣବଜନ ସହ ଗାଁବୁ ନାମ ମଞ୍ଚ ବସାବୁ ତୁଳସୀ ମହାରାଣୀ କୀର୍ତ୍ତନ ସାଜତ ହିଁ ରାଖବାଣୀ, ସେଠାରେ ଚତୁଃପାର୍ଶ୍ୱରେ ଜୁଇ ଜାଇ ମଲ୍ଲ୍ୟାଦି କୁସୁମ ଗଛ ରୋପଣ କରିବି। ସେଠାରେ ଏକ ଉଚ୍ଚ ମଞ୍ଚ ଉପରେ ତୁଳସୀ ମହାରାଣୀକୁ ବସାଇବି। କାମନା କିନ୍ତୁ ଦେଖ, ଏ ପ୍ରକାର କୁଞ୍ଜ ତିଆରି କରିବି, ଛାୟା ପାଇଁ ମାଧବୀ ମାଳତୀ ଆଜି ଲତାକୁ ରୋପଣ କରିବି, ଚତୁଃପାର୍ଶ୍ୱରେ ଜୁଇ ଜାଇ ମଲ୍ଲିକା ଯଦି ସେ ପୁଷ୍ପ ରୋପଣ କରିବି, ଆଉ ତା'ର ଉଚ୍ଚ ମଞ୍ଚ ଉପରେ ତୁଳସୀକି ରୋପଣ କରିବି।
ତାପରେ ଏଇ ମନୋରମ ସ୍ଥାନ ମଧ୍ୟ ଭାଗରେ କୀର୍ତ୍ତନର ଉପକରଣ ମୃଦଙ୍ଗ କରତାଳ ସଜାଇବି। ଏଇ ମଧ୍ୟ ସ୍ଥାନରେ ଯେଉଁ ଛାୟା ରହିଛି ସେ ମଧ୍ୟସ୍ଥଳରେ ମୁଁ ଆସି କୀର୍ତ୍ତନର ଉପକରଣ ସବୁ ମୃଦଙ୍ଗ କରତାଳ ଯାହାକି ସବୁ ରହିଛି ଘଣ୍ଟ ଏସବୁ ସଜାଇକି ରଖିବି। ବୈଷ୍ଣଜନ ସହ ଗାଁବୁ ନାମ ଆଉ ସେଠାରେ ବୈଷ୍ଣମାନଙ୍କ ମଧ୍ୟରେ ବସି କୀର୍ତ୍ତନ କରିବି। କ'ଣ କୀର୍ତ୍ତନ କରିବି? ଜୟ ଗଦ୍ରୁମ ଜୟ ଗୌରୀକି ଧାମ, ଜୟ ଗଦ୍ରୁମ ଧାମ କି ଜୟ ହୋ, ଗୌର ଧାମ କି ଜୟ ହୋ। ଶିଲ ଭକ୍ତି ଠାକୁର କହୁଛନ୍ତି ଯେ ଭକ୍ତି ଅନୁକୂଳ କୁଞ୍ଜ ମୁଞ୍ଜ ଗଙ୍ଗା ତଟାଦିଙ୍କର ଜୟ ହୋ। ଏହି ପ୍ରକାର ଆମର ଭକ୍ତି ଠାକୁର ସପ୍ତ ଗୋସ୍ୱାଇ ମହାରାଜଙ୍କର ଉତ୍କଣ୍ଠା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ଶ୍ରୀ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ହେ ଶ୍ୟାମା ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
हरे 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 राम हरे राम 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 हरे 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 कृष्णा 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 हरे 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 राम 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 हरे हरे जय हो हरे कृष्णा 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 हरे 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 राम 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 हरे हरे कृष्णा राधा कुंज बिहारी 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 हो राधा कुंज बिहारी राधा कुंज बिहारी जय राधा माधव कुंज बिहारी माधव माधव कुंज बिहारी हे राधा माधव कुंज बिहारी माधव माधव कुंज बिहारी माधव माधव कुंज बिहारी हे राधा माधव कुंज बिहारी ओ जय राधा माधव कुंज बिहारी राधा मदन मोहन राधा मदन मोहन मदन मोहन राधा मदन मोहन राधा गोविंद दे राधा गोविंद दे राधा गोविंद देव राधा गोविंद देव ओ राधा गोविंद देव राधा गोविंद देव राधा गोपीनाथ राधा गोपीनाथ राधा गोपीनाथ राधा गोपीनाथ जय राधे जय कृष्णा जय राधे जय कृष्णा
राधे श्री कृष्ण श्री राधे श्री कृष्ण जय अनिता जय गो जय अनिता जय गो जय हो जय गदा जय गो जय गदा जय गो जय गुरुदेव सिल गुरुदेव जय गुरुदेव जय सिल गुरुदेव जय प्रभुपा सिल प्रभुपा जय प्रभुपा जय सिल प्रभुपा गौर हरि बोल हरि बोल हरि बोल हरि बोल गौर हरि बोल हरि बोल हरि बोल हरि बोल प्रेमानंद जय श्री श्री गुरु गौरांगंद्रिका की धरी राधा माधुरता मदन मोहन राधा कुंज भेरी सरकार की जय तदे प्रीत्य संध्या पाठ कृति श्रीमद भागवत महापुराण की जय तदे पारण जय बादल व्यस्त महाजी सुदेव गोस्वामी जी महाराज जी परिकीत महाराज जय बलदेव विद्यासन पूजल विष्णु पर ठाकुर श्रीधर श्रीधर स्वामी की जय जय भक्ति में ठाकुर महाराज जय नारद बाबा की जय द्वारकाधीश सरकार जय जय विष्णुपाद गुरुदेव पतित पावन परमहंस प्रयाचार्य पूज्य ज्येष्ठ सत्यशील भक्ति पुरी गोस्वामी महाराज की जय जगत गुरुशील भक्ति सिद्धांत सरती गोस्वामी प्रभुपाद की जय सबंध सपरिकर सप प्रभुपाद पृष्ठ की जय जय रूप सनातन भट्ट रघुनाथ जी गोपाल भट्ट दास गोस्वामी बृंदे की जय सबंध सपरिकर सपस्त प्रभुपाद पृष्ठ की जय आचार्य भज्य जी गुरु परंपरा जी गुरु वर्ग जी गौड़ीय सरस्वत भक्त बृंदे जी अनंत कोटि वैष्णव बृंदे जी अनंत कोटि धाम वश्य प्रजासी क्षेत्रवश्य भक्त बृंदे जी अस्मदी सतीर्थ गुरुभक्त बृंदक जी समवेत भक्त बृंदक जी भुवन मन हरिनाम संकीर्तन जय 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 बरसान वाली राधा रानी की जय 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 श्री राधे हे स्वामिनी।